ସବୁଠାରୁ ଯଦି ଗୁହ୍ୟ ଜ୍ଞାନ କିଛି ଥାଏ ତାହା ହଉଛି ଭକ୍ତି। ତ ଏ ଭକ୍ତିକୁ ଆମେ କିଭଳି କରିପାରିବା? କାରଣ ପ୍ରତ୍ୟେକ ମନୁଷ୍ୟ କିଛି କିଛି କର୍ମ ବନ୍ଧନରେ ଏଭଳି ବନ୍ଧା ହେଇକି ଅଛି, ସେ କଣ ନା ପୂର୍ଣ୍ଣ ଭାବରେ ଭଗବାନଙ୍କର ଶରଣକୁ ଯାଇପାରେ ନାହିଁ। ତାହେଲେ କଣ ଆମେ, ତାହେଲେ ଆମେ କିଭଳି ଭାବରେ ଭଗବାନଙ୍କୁ ଭକ୍ତି କରିପାରିବା? ତ ଭଗବାନ ଏଠି ବିଭିନ୍ନ ଶ୍ରେଣୀରେ କିଭଳି ଭାବରେ ଆମେ ଭକ୍ତି କରିପାରିବା ସେ ବିଷୟରେ ଆମକୁ ବୁଝେଇଛନ୍ତି। ତ ଆଉ ଭକ୍ତି ଯୋଗରେ ଏକ ସୁନ୍ଦର ଜିନିଷ ଭଗବାନ ଅର୍ଜୁନକୁ ପ୍ରଥମେ ବୁଝେଇଛନ୍ତି କି ସାକାର ଉପାସକ ଶ୍ରେଷ୍ଠ ନା ନିରାକାର ଉପାସକ ଶ୍ରେଷ୍ଠ, ଯାହାକି ଆଜିକାଲି ଯୁଗରେ ସବୁଠାରୁ ବଡ ପ୍ରଶ୍ନ କି କେତେକ ବ୍ୟକ୍ତି ଭଗବାନଙ୍କୁ ଜ୍ୟୋତି ବା ଭଗବାନଙ୍କୁ ଏକ ପ୍ରଭା ବା ଭଗବାନଙ୍କୁ ଏକ ଶକ୍ତି ରୂପରେ ସେମାନେ ଭଗବାନଙ୍କୁ ଭାବନ୍ତି। ବାସ୍ତବିକ ନିରାକାର ସେମାନେ ହଉଛନ୍ତି ନିରାକାର ଉପାସକ ବା ନିର୍ଗୁଣ ଉପାସକ, ଏବଂ କେତେ ଜଣ ଅଛନ୍ତି ଭଗବାନଙ୍କର ସାକାର ଉପାସକ, ଯୋଉମାନେ ଭଗବାନଙ୍କର ସ୍ୱରୂପକୁ ବିଶ୍ୱାସ କରନ୍ତି ଏବଂ ସ୍ୱରୂପରେ ସେମାନେ କଣ ସ୍ୱରୂପଙ୍କ ସହିତ ନିଜେ ନିଜକୁ ଯୋଡି ହୁଅନ୍ତି। ତ ଅର୍ଜୁନ ବର୍ତ୍ତମାନ ପ୍ରଶ୍ନ କରିଛନ୍ତି କି ହେ ପ୍ରଭୁ, ସଗୁଣ ଉପାସକ ଶ୍ରେଷ୍ଠ ନା ନିର୍ଗୁଣ ଉପାସକ ଶ୍ରେଷ୍ଠ? ତାହାର ଉତ୍ତରରେ ମଧ୍ୟ ଭଗବାନ କଣ କହିଛନ୍ତି ସେ ବିଷୟରେ ଆମେ ଜାଣିବା। କାରଣ ପ୍ରତ୍ୟେକ ଜିନିଷ ଗ୍ରହଣ କରିବା ପୂର୍ବରୁ ମେଣ୍ଟାଲ ସ୍ପେକୁଲେସନରେ କୌଣସି ଜିନିଷକୁ ଗ୍ରହଣ ନ କରି ଶାସ୍ତ୍ର ଦ୍ଵାରା ଯାହା ପ୍ରମାଣିତ ତାହାକୁ ଆମେ ଗ୍ରହଣ କରିବା ଉଚିତ, ଏବଂ ସ୍ୱୟଂ ଭଗବାନ ତାର ଉତ୍ତର କଣ ଦେଇଛନ୍ତି ସେ ବିଷୟରେ ଆମେ ଜାଣିବା। ତ ଅର୍ଜୁନ ପ୍ରଶ୍ନ ପଚାରୁଛନ୍ତି କି ଏବଂ ସତତ ୟୁକ୍ତାଏ ଭକ୍ତାସ୍ତ୍ୱାଂ ପର୍ୟୁପାସତେ ଏ ଚାପ୍ୟକ୍ଷରମବ୍ୟକ୍ତଂ ତେଷାଂ କେ ଯୋଗବିତ୍ତମଃ। ଅର୍ଜୁନ ପଚାରିଲେ କେଉଁଠି ଅଧିକ ସିଦ୍ଧ ବୋଲି ବିବେଚନା କରାଯାଏ? ଯେଉଁମାନେ ତମର ଭକ୍ତି ସେ, ଯେଉଁମାନେ, ଯେଉଁମାନେ ତୁମର ଭକ୍ତି ସେବାରେ ସଠିକ ଭାବରେ ଜଡ଼ିତ, କିମ୍ବା ଯେଉଁମାନେ ଅବିସ୍ମରଣୀୟ ବ୍ରହ୍ମକୁ ପୂଜା କରନ୍ତି ସେମାନେ। ତ ଅର୍ଜୁନ ପ୍ରଶ୍ନ କରୁଛନ୍ତି, ହେ ପ୍ରଭୁ, ଆପଣ ଏହା ବର୍ଣ୍ଣନା କରନ୍ତୁ ଯେଉଁମାନେ ସଗୁଣ ଉପାସକ ଅର୍ଥାତ୍ ଆପଣଙ୍କର ବ୍ୟକ୍ତିଗତ ରୂପକୁ ପୂଜା କରନ୍ତି ଏବଂ ଆପଣଙ୍କ ସହିତ ନିଜର ସମ୍ପର୍କକୁ ସ୍ଥାପନ କରନ୍ତି, ବ୍ୟକ୍ତିଗତ ରୂପ ସହିତ ସମ୍ପର୍କ ସ୍ଥାପନ କରନ୍ତି, ସେମାନେ ଶ୍ରେଷ୍ଠ ନା ଯୋଉମାନେ ନିର୍ଗୁଣ ଉପାସକ ଅର୍ଥାତ୍ ଆପଣଙ୍କର ଶକ୍ତି, ଆପଣଙ୍କର ପ୍ରଭା, ଆପଣଙ୍କୁ ସମସ୍ତ ବ୍ରହ୍ମାଣ୍ଡର ବ୍ରହ୍ମ ରୂପରେ ଯୋଉମାନେ ଉପାସନା କରନ୍ତି ସେମାନେ ଶ୍ରେଷ୍ଠ। ତ ଏଇ ବିଷୟରେ ମଧ୍ୟ ଆମେ ଦ୍ୱିତୀୟ ଅଧ୍ୟାୟରେ ଜାଣିଥିଲେ କି ଭଗବାନଙ୍କୁ ବୁଝିବାର ତିନୋଟି ସ୍ତର ଅଛି, ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ତ ପ୍ରଥମ ଫାର୍ଷ୍ଟ ରିଏଲାଇଜେସନ is Brahma realisation. ଯେମିତି କି ସୂର୍ଯ୍ୟଙ୍କୁ ଦର୍ଶନ କରିବା ପାଇଁ ହେଲେ ପ୍ରଥମେ କଣ ନା ସୂର୍ଯ୍ୟଙ୍କର କିରଣ ବିଷୟରେ ଆମେ ଜାଣେ। ତ ବ୍ରହ୍ମ ଅର୍ଥାତ୍ ଭଗବାନଙ୍କର ଦିବ୍ୟ ପ୍ରଭା ବା ଭଗବାନ ଏ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ବ୍ରହ୍ମ ରୂପରେ ବିଦ୍ୟମାନ ଏବଂ ପରମାତ୍ମା ଭଗବାନ। ତେଣୁ ତାଠୁ ଆଉ ଟିକେ ଉପରକୁ ଉଠିଲେ ଆମେ ଭଗବାନଙ୍କୁ ଏହା ବୁଝିପାରିବା, ଭଗବାନ ବ୍ରହ୍ମ ରୂପରେ ସମଗ୍ର ବ୍ରହ୍ମାଣ୍ଡରେ କୋଣ ଅନୁକୋଣରେ ଥିବା ସହିତ ଭଗବାନ ମଧ୍ୟ ସମସ୍ତଙ୍କ ହୃଦୟରେ କଣ ନା ପରମାତ୍ମା ରୂପରେ ବିଦ୍ୟମାନ। ଏବଂ ତାପର ଷ୍ଟେଜରେ ଯେତେବେଳେ ଆମେ ଫାଇନାଲ ଷ୍ଟେଜରେ ଆମେ ଭଗବାନଙ୍କର ଅତି ନିକଟତର ହେଇପାରିବା, ସେତେବେଳେ ଆମେ ଜାଣିପାରିବା କି କଣ ନା ଭଗବାନ ଏ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ବ୍ରହ୍ମ ରୂପରେ ବିଦ୍ୟମାନ ହବା ସହିତ ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ ହବା ସହିତ ମଧ୍ୟ ଭଗବାନଙ୍କ ଏକ ସ୍ୱରୂପ ଅଛି ଏବଂ ତାହା ହଉଛି ସଚ୍ଚିଦାନନ୍ଦମୟ ସ୍ୱରୂପ। ଏବଂ ଭଗବାନ ତାଙ୍କର ସ୍ୱରୂପରେ ଦିବ୍ୟ ଧାମ ଗୋଲକ ବୃନ୍ଦାବନରେ ନିତ୍ୟ ବିରାଜମାନ କରନ୍ତି। ତ ଯେତେବେଳେ ଆମେ ଏଇ ତିନୋଟି ଜିନିଷକୁ ଏକ ସାଙ୍ଗରେ ଅନୁଭବ କରିପାରିବା, ବୁଝିପାରିବା, ତାହା ହଉଛି ଭଗବାନଙ୍କୁ ବୁଝିବାର ପୂର୍ଣ୍ଣ ଅନୁଭୂତି, ଯାହାକି ଶ୍ରୀମଦ୍ ଭାଗବତମରେ ବର୍ଣ୍ଣନା କରାହେଇଛି କି ବ୍ରହ୍ମେତି ଭଗବାନ ଇତି ବ୍ରହ୍ମେତି ପରମାତ୍ମା ଇତି ଭଗବାନ ଇତି ଶବ୍ଦତେ। ତ ଅର୍ଜୁନ ମଧ୍ୟ ସେଇ ପ୍ରଶ୍ନ ପଚାରୁଛନ୍ତି କି ପ୍ରଭୁ କି ଆପଣଙ୍କର କୋଉ ରୂପ ଶ୍ରେଷ୍ଠ? ଆଉ ଯୋଉମାନେ ବ୍ରହ୍ମ ରୂପରେ ଆପଣଙ୍କୁ ପୂଜା କରନ୍ତି ବା ନିର୍ଗୁଣ ଉପାସକ ନା ସଗୁଣ ଉପାସକ? ତ ଭଗବାନ କଣ ଉତ୍ତର ଦଉଛନ୍ତି ସେ ବିଷୟରେ ଜାଣିବା। ଶ୍ରୀ ଭଗବାନ ଉବାଚ ମୟ୍ୟେ ମୟ୍ୟାବେଶ୍ୟ ମନୋ ये ମାଁ ନିତ୍ୟୟୁକ୍ତ ଉପାସତେ ଶ୍ରଦ୍ଧୟା ପରୟୋପେତା ସ୍ତେ ମେ ୟୁକ୍ତତମା ମତଃ। ଭଗବାନ ଉତ୍ତର ଦଉଛନ୍ତି କି ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ। ମୟି ଆବେଶ୍ୟ ମନୋ ଏବଂ ୟୋ ମାଁ ନିତ୍ୟ ୟୁକ୍ତ ଉପାସତେ। ଭଗବାନ କହୁଛନ୍ତି ଯିଏ ମୋ ଠାରେ ମୟି ଆବେଶ୍ୟ ଅର୍ଥାତ୍ ମୋ ଠାରେ ନିଜର ମନକୁ ଯିଏ ପୂର୍ଣ୍ଣ ରୂପରେ ମୋ ବ୍ୟକ୍ତିଗତ ରୂପରେ ଯିଏ ସ୍ଥିର କରେ ଏବଂ ମାଂ ନିତ୍ୟୟୁକ୍ତା, ମୋ ସହିତ ନିତ୍ୟ ଯୋଡି ହୋଇ ନିତ୍ୟ ସମ୍ପର୍କ ସ୍ଥାପନ କରି ଯିଏ ମତେ ଉପାସନା କରେ ଶ୍ରଦ୍ଧା ଏବଂ ଶ୍ରଦ୍ଧା ସହିତ, ବାସ୍ତବିକ ସେ ହିଁ ଶ୍ରେଷ୍ଠ। ତେଣୁ ଅର୍ଜୁନ ଯେମିତି କ୍ଲାରିଟିର ସହିତ ପ୍ରଶ୍ନ ପଚାରିଛନ୍ତି କି ସବୁଠାରୁ ଶ୍ରେଷ୍ଠ କିଏ, ଭଗବାନ ମଧ୍ୟ ବହୁତ ହି କ୍ଲାରିଟିର ସହିତ ଉତ୍ତର ଦେଇଛନ୍ତି କି ସଗୁଣ ଉପାସକ ହଉଛନ୍ତି ଶ୍ରେଷ୍ଠ, ଯିଏକି ମୋର ପ୍ରତ୍ୟକ୍ଷ ରୂପକୁ ପୂଜା କରନ୍ତି, ଅର୍ଥାତ୍ ଭଗବାନଙ୍କୁ ସେବା କରନ୍ତି, ଭଗବାନଙ୍କୁ ସ୍ନାନ କରେଇ ଦିଅନ୍ତି, ଭଗବାନଙ୍କର ପ୍ରତ୍ୟକ୍ଷ ରୂପରେ ପୂଜା କରନ୍ତି ଏବଂ ଭଗବାନଙ୍କର ପ୍ରସାଦ ଅର୍ପଣ କରନ୍ତି, ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ଭଗବାନଙ୍କର ବିଷୟରେ ଅନ୍ୟ ସମସ୍ତଙ୍କ ପାଖରେ ପ୍ରିଚିଂ କରନ୍ତି। ତ ଏମାନେ ହଉଛନ୍ତି ଭଗବାନଙ୍କର କଣ ନା ସଗୁଣ ଉପାସକ ଏବଂ ସେମାନେ ଭଗବାନଙ୍କର ଅସ୍ତିତ୍ୱ ବିଷୟରେ ବୁଝାନ୍ତି। ତ ଶ୍ରୀଲା ପ୍ରଭୁପାଦ ମଧ୍ୟ ସବୁ କ୍ଷେତ୍ର ଯେତେବେଳେ ବି ଆମେ ଆପଣ ଶ୍ରୀମଦ୍ ଭଗବତ ଗୀତା ପର୍ପଟ ପଢିବେ, ଶ୍ରୀଲା ପ୍ରଭୁପାଦ ସବୁବେଳେ ସଗୁଣ ଉପାସକକୁ ଶ୍ରେଷ୍ଠ ବୋଲି ବର୍ଣ୍ଣନା କରିଛନ୍ତି। କାରଣ ନିର୍ଗୁଣ ଉପାସକ ଆମେ ବ୍ରହ୍ମଙ୍କ ସହିତ କିଭଳି ଭାବରେ ସମ୍ପର୍କ ସ୍ଥାପନ କରିପାରିବା, କେବେ ବି ତାହା ସମ୍ବନ୍ଧିତ, କେବେ ବି ତାହା ଦୃଢ ସମ୍ପର୍କ ହେଇପାରିବ ନାହିଁ। ନା ବ୍ରହ୍ମଙ୍କୁ ଆମେ ତାଙ୍କ ସହିତ ଆମ ଭାବର ଆଦାନ ପ୍ରଦାନ କରିପାରିବା, ନା ତାଙ୍କୁ ଆମେ ପ୍ରସାଦ ଲଗେଇ ପାରିବା, ନା ତାଙ୍କର ନାମ କୀର୍ତ୍ତନ ଆମେ କରିପାରିବା। ଯାହାକୁ ଆମେ ଦେଖିପାରୁନେ ତାହା ସହିତ ଆମେ କିଭଳି ଭାବରେ ସମ୍ପର୍କ ସ୍ଥାପନ କରିପାରିବା? ତ ଭଗବାନ ଏଠି ବୁଝି ଭଗବାନ ଏଠି ବର୍ଣ୍ଣନା କରିଛନ୍ତି ଯୋଉମାନେ ମୋର ସଗୁଣ ଉପାସକ ସେମାନେ ହିଁ ଶ୍ରେଷ୍ଠ। ତାପରେ ଭଗବାନ ନିର୍ଗୁଣ ଉପାସକକୁ ପୂର୍ଣ୍ଣ ଭାବରେ ନାକାରି ନାହାନ୍ତି। ଭଗବାନ ସବୁବେଳେ ବିଭିନ୍ନ ପ୍ରକାର ମାର୍ଗ ଆମକୁ ବତେଇଛନ୍ତି, ଯେମିତି କି ଭକ୍ତି ଯୋଗ ଶ୍ରେଷ୍ଠ, କିନ୍ତୁ ଭଗବାନ ପ୍ରଥମେ ଅର୍ଜୁନକୁ କର୍ମ ଯୋଗ କହିଛନ୍ତି, ତାପରେ ଜ୍ଞାନ ଯୋଗ, ତାପରେ ଅଷ୍ଟାଙ୍ଗ ଯୋଗ, ତାପରେ ଭଗବାନ ଭକ୍ତି ଯୋଗକୁ ଆସିଛନ୍ତି ଏବଂ ଭଗବାନ ବର୍ତ୍ତମାନ ଶୁଦ୍ଧ ଭକ୍ତି ଯୋଗ ବିଷୟରେ ବର୍ଣ୍ଣନା କରିବାକୁ ଯାଉଛନ୍ତି। କାହିଁକି ଭଗବାନ ଯଦି ଭକ୍ତି ଯୋଗ ଶ୍ରେଷ୍ଠ, ତାହେଲେ ଭଗବାନ ଅର୍ଜୁନକୁ କାହିଁକି ବିଭିନ୍ନ ମାର୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି? ନା ଏ ସମାଜରେ ବିଭିନ୍ନ ପ୍ରକାର ବ୍ୟକ୍ତି ଅଛନ୍ତି, ସମସ୍ତେ ସିଧାସଳଖ ଭାବରେ ଭଗବାନଙ୍କୁ ଭକ୍ତି କରିପାରିବେ ନାହିଁ। ତେଣୁ କିଏ କର୍ମ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡି ହେବ, କିଏ ଜ୍ଞାନ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡି ହେବ, କିଏ ଚେତନା ବା ଜ୍ଞାନ ଧ୍ୟାନ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡି ହେବ, କିଏ ତ ପୂର୍ଣ୍ଣ ଭାବରେ ଭଗବାନଙ୍କ ଶରଣକୁ ଆସିଯିବ। ତ ଏଇ ସବୁ ବିଭିନ୍ନ ପ୍ରକାର ମାର୍ଗ ଅଛି, ସେଥିପାଇଁ ଭଗବାନ ସବୁ ମାର୍ଗ ବିଷୟରେ ବର୍ଣ୍ଣନା କରିଛନ୍ତି। ଏବଂ ଭଗବାନ ପ୍ରଥମେ ସଗୁଣ ଉପାସକ ଶ୍ରେଷ୍ଠ ବୋଲି ବର୍ଣ୍ଣନା କଲା ପରେ ଭଗବାନ ଏହା ବୁଝେଇଛନ୍ତି କି ଯେଉଁମାନେ ମତେ ଅକ୍ଷର, ଅଦୃଶ୍ୟ, ଅବ୍ୟକ୍ତ, ଅଚିନ୍ତ୍ୟ, ସର୍ବବ୍ୟାପକ, ଅପରିମାଣୀ, ଅଚଳ, ନିତ୍ୟ ଭାବେ ଇନ୍ଦ୍ରିୟ ଗୁଣକୁ ସଂଯମ କରି ସର୍ବତ୍ର ସମତ୍ୱ ଭାବେ ଯୁକ୍ତ ହୋଇ ସକଳ ଜୀବଗଣଙ୍କ ହିତରେ ରତ ହୋଇ ମୋର ଉପାସନା କରନ୍ତି, ସେମାନେ ମତେ ପ୍ରାପ୍ତ ହୁଅନ୍ତି। ତେଣୁ ଭଗବାନ କହୁଛନ୍ତି ନିର୍ଗୁଣ ଉପାସକ ମଧ୍ୟ ମତେ ପ୍ରାପ୍ତ ହୁଅନ୍ତି, କିନ୍ତୁ କଣ ନା ସେମାନଙ୍କୁ ପ୍ରାପ୍ତି ହବାର ମାର୍ଗ ହଉଛି ଟିକେ କଠିନ। ଭଗବାନ ଏହା ପର ଶ୍ଲୋକରେ କହିବେ କି କ୍ଲେଶୋऽଧିକତରସ୍ତେଷାम् ଅବ୍ୟକ୍ତାସକ୍ତଚେତସାम् ଅବ୍ୟକ୍ତା ହି ଗତିର୍ଦୁଃଖम् ଦେହବଦ୍ଭିରବାପ୍ୟତେ। ଭଗବାନ କହୁଛନ୍ତି ହଁ, ନିର୍ଗୁଣ ଉପାସକ ମଧ୍ୟ ମତେ ପ୍ରାପ୍ତ କରିପାରିବେ, ଯୋଉମାନେ ମତେ ଅକ୍ଷର, ଅଚ୍ୟୁତ, ବ୍ରହ୍ମ ଏଇଭଳି ଭାବରେ ଯୋଉମାନେ ମତେ ମୋ ସହିତ ଯୋଡି ହେବା ପାଇଁ ଧ୍ୟାନ ମାଧ୍ୟମରେ ମୋ ସହିତ ଯୋଡି ହୁଅନ୍ତି, ବାସ୍ତବିକ ସେମାନେ ମଧ୍ୟ ମତେ ପ୍ରାପ୍ତ କରିପାରିବେ। କିନ୍ତୁ କ୍ଲେଶ ଅଧିକତରସ୍ତେଷାମ୍ ଅବ୍ୟକ୍ତ ଶକ୍ତ ଚେତସାମ୍, ଅର୍ଥାତ୍ ମୋର ଏଇ ଅବ୍ୟକ୍ତ ରୂପ ସହିତ ଯୋଉମାନେ ଯୋଡି ହେବା ପାଇଁ ଚେଷ୍ଟା କରନ୍ତି ସେମାନଙ୍କ ପାଇଁ କ୍ଲେଶ ଅଧିକ, ଅର୍ଥାତ୍ ଟିକେ କଷ୍ଟକର, ଅଧିକ କଷ୍ଟକର। ଯୋଉମାନେ ସଗୁଣ ଉପାସକ ସେମାନଙ୍କ ପକ୍ଷରେ ଯାହା ସହଜ, ଯୋଉମାନେ ନିର୍ଗୁଣ ଉପାସକ ସେମାନଙ୍କ ପାଇଁ ହଉଛି କଣ ନା କ୍ଲେଶ ଅଧିକ, ଅର୍ଥାତ୍ ସେମାନଙ୍କ ପାଇଁ ଏହା କଷ୍ଟକର। ବାସ୍ତବିକ ଆମେ ମଧ୍ୟ ଅନୁଭବ କରିପାରିବା, ଆମେ ଯାହା ସହିତ ଅତି ନିବିଡ଼ ଭାବରେ ସମ୍ପର୍କିତ, ଆମେ କଣ ନା ତାଙ୍କୁ ଯଦି ଆମେ କାହାକୁ ଆମେ ଜଣେ ବନ୍ଧୁ ମନେକର ତାଙ୍କୁ ଆମେ କେବେ ଦେଖିନଥିବା, ତାହା ସହିତ ଆମେ ବିଶେଷ ଭାବରେ ସମ୍ପର୍କକୁ ସ୍ଥାପନ କରିପାରିବା, କେବଳ ଆମେ ତା ବିଷୟରେ ଶୁଣିଥିବା କିନ୍ତୁ ତାକୁ ଆମେ କେବେ ଦେଖିନଥିବା, ତାହେଲେ ଆମେ ବିଶେଷ ଭାବରେ ସମ୍ପର୍କ ସ୍ଥାପନ କରିପାରିବା। ନା ଜଣେ ବନ୍ଧୁ ତାକୁ ଆମେ ଦେଖି ବି ଥିବା, ତା ବିଷୟରେ ଶୁଣି ବି ଥିବା, ତା ବିଷୟରେ ଜାଣି ବି ଥିବା ଏବଂ ପ୍ରତ୍ୟେକ ଦିନ ତା ସହିତ ଆମେ କଥାବାର୍ତ୍ତା କରୁଥିବା, ତାହା ସହିତ ଆମେ ନିବିଡ଼ ସମ୍ପର୍କ ସ୍ଥାପନ କରିପାରିବା। ଠିକ ସେଇଭଳି ଭଗବାନଙ୍କ ସହିତ ମଧ୍ୟ ସମ୍ପର୍କ ସ୍ଥାପନ କରିବା ପାଇଁ ହେଲେ ଆମେ ଭଗବାନଙ୍କର ସାକାର ରୂପକୁ ଜାଣିବା ପାଇଁ ଦରକାର। ତା ନହେଲେ ଆମେ ଭଗବାନଙ୍କ ସହିତ ଆମର ଦୃଢ ସମ୍ପର୍କକୁ ବା ଅହୈତୁକୀ ସମ୍ପର୍କକୁ ଆମେ ସ୍ଥାପନ କରିପାରିବା ନାହିଁ। ଯେତୁ ସର୍ବାଣୀ କର୍ମାଣୀ ମୟି ସନ୍ନ୍ୟସ୍ୟ ମତ୍ପରଃ ଅନନ୍ୟନୈବ योगेन मां ध्यायन्त उपासते तेषामहं समुद्धर्ता मृत्यु संसार सागरात् भवामि न चिरात् पार्थ मय्यावेशित चेतसाम। ତ ଅର୍ଜୁନ ଭଗବାନ ଭଗବାନ ଅର୍ଜୁନକୁ ବହୁତ ସୁନ୍ଦର ଏଇ ଦୁଇଟି ଶ୍ଲୋକରେ ବର୍ଣ୍ଣନା କରିଛନ୍ତି କି ଏ ଭବସାଗରରୁ କିଭଳି ତୁମେ ପାର ହେଇପାରିବ। ହେ ଅର୍ଜୁନ, ଭଗବାନ ବର୍ଣ୍ଣନା କରୁଛନ୍ତି କି ये तु सर्वाणि कर्माणि मयि सन्न्यस्य मत्परः, ଯେତେବେଳେ ତୁମେ ତମର ସମସ୍ତ କର୍ମ ମତେ ସମର୍ପଣ କରିଦବ ଏବଂ ଅନନ୍ୟନୈବ योगेन, ଅନନ୍ୟ ଭାବରେ ମୋର ଉପାସନା କରିବ, मां ध्यायन्त उपासते तेषां अहं समुद्धर्ता मृत्यु संसार सागरात्। ଏ ମୃତ୍ୟୁ ସଂସାର ରୂପ ସାଗରରୁ ମୁଁ ତାହାକୁ କଣ କରେ ନା भवामि न चिरात् पार्थ मय्यावेशित चेतसा, ମୁଁ ତାକୁ ଏ ମୃତ୍ୟୁ ସଂସାର ରୂପକ ସାଗରରୁ ବହୁତ ଶୀଘ୍ର ଉଦ୍ଧାର କରିଦିଏ। ଅର୍ଥାତ୍ ଏ ଭଗବାନ କହିଛନ୍ତି କି दैवी ह्येषा गुणमयी मम माया दुरत्यया मामेव ये प्रपद्यन्ते मायाम एताम तरन्ति ते। ଅର୍ଥାତ୍ ଏଇ ଯୋଉ ଦୈବୀ ଗୁଣ, ଭଗବାନଙ୍କର ବହିରଙ୍ଗା ଶକ୍ତି ବା ଦୁର୍ଗା ଦେବୀଙ୍କ ଦ୍ଵାରା ପ୍ରୋଟେକ୍ଟେଡ ଏଇ ଯୋଉ ଭୌତିକ ଜଗତ, ଏ ଭୌତିକ ଜଗତ କଣ ନା ଏହାକୁ ପାର ହବା ଦୂରତ୍ୱ। ସ୍ୱୟଂ ଭଗବାନ ବର୍ଣ୍ଣନା କରିଛନ୍ତି କି मम माया दुरत्यया, ମୋର ଏଇ ଯୋଉ ମାୟା ହଉଛି ବହୁତ କଠିନ। ତେଣୁ ଏ ମାୟାକୁ ଲାଙ୍ଘିବା ବଡ କଷ୍ଟକର। ଏ ମାୟାକୁ ଲାଙ୍ଘିବା ଏ ସାଧାରଣ ଜୀବାତ୍ମା ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ये तु सर्वाणि कर्माणि मयि सन्न्यस्य मत्परः, ଯିଏ ତାର ସମସ୍ତ କର୍ତ୍ତବ୍ୟ କର୍ମ ମତେ ସମର୍ପଣ କରି ପୂର୍ଣ୍ଣ ଭାବରେ ମୋ ପାଖରେ ଶରଣାଗତ ହୋଇ ଅନନ୍ୟନୈବ योगेन मां ध्यायन्त उपासते, ମତେ ଧ୍ୟାନ କରେ, ସେ ହିଁ ବାସ୍ତବିକ, ତାକୁ ହିଁ ବାସ୍ତବିକ ମୃତ୍ୟୁ ରୂପକ ସଂସାରରୁ ମୁଁ କଣ କରେ ନା ଉଦ୍ଧାର କରେ। ତ ଭଗବାନ ଏଠି ବହୁତ ସୁନ୍ଦର ଏକ ଷ୍ଟୋରି ଅଛି, ଶ୍ରୀଲା ପ୍ରଭୁପାଦ ରଚନା କରିଛନ୍ତି। ଶ୍ରୀଲା ପ୍ରଭୁପାଦ ବର୍ଣ୍ଣନା କରନ୍ତି କି ଯଦି ଏ ଭୌତିକ ଜଗତ ହଉଛି କଣ ନା ମୃତ୍ୟୁ ସଂସାର ରୂପକ ସାଗର, ଏବଂ ଭଗବାନ ଏହାକୁ ଟ୍ୟାଗ କରିଛନ୍ତି କଣ ନା ଯେମିତି दुःखालयम् अशाश्वतम्। ତେଣୁ ଏହା ଭିତରୁ ମୁକ୍ତି ପାଇବା ପାଇଁ ହେଲେ କେବଳ ମୁକୁନ୍ଦଙ୍କର ଚରଣ, ଅର୍ଥାତ୍ ମୁକ୍ତି ଯିଏ ପ୍ରଦାନ କରିପାରିବେ ବାସ୍ତବିକ ମୁକୁନ୍ଦ, ତାଙ୍କ ଚରଣର ଆମକୁ ଶରଣ ଯିବା ଉଚିତ। ତ ଯେଭଳି ଏକ ଛୋଟ ପକ୍ଷୀ, ଘର ଚଟିଆ ପକ୍ଷୀ, ସିଏ କଣ ନା ସମୁଦ୍ର କୂଳରେ କିଛି ଅଣ୍ଡା ଦେଇଥିଲା। ତ ଦିନେ ସମୁଦ୍ରର ଲହରୀ ଆସି ତାର ଅଣ୍ଡାକୁ ଭସେଇ ନେଇଗଲା। ତ ପକ୍ଷୀ, ଛୋଟ ପକ୍ଷୀ, ସିଏ ସମୁଦ୍ରକୁ ପ୍ରାର୍ଥନା କଲା କି ମୋ ମୋ ଅଣ୍ଡାକୁ ଫେରେଇ ଦିଅ। କିନ୍ତୁ ସମୁଦ୍ର କଣ କଲେ ନା ତାଚ୍ଛଲ୍ୟ କଲେ, ଆରେ ତ ପକ୍ଷୀ ବହୁତ ରାଗିଗଲା ଏବଂ କହିଲା, ଯଦି ତମେ ମୋ ଅଣ୍ଡାକୁ ନ ଫେରେଇ ଦବ, ତାହେଲେ ମୁଁ ମୋ ଚୋଚରେ, ଅର୍ଥାତ୍ ମୋର ଏଇ ଯୋଉ ବିକରେ ମୁଁ କଣ କରିବି ନା ପାଣି କୁ ତମ ସମୁଦ୍ରକୁ ଶୁଖେଇ ଦେବି। ସେଠୁ ସମୁଦ୍ର କଣ କଲେ ନା ସମୁଦ୍ର ଅଟ୍ଟହାସ୍ୟ କରିବାକୁ ଲାଗିଲେ କି ତୁ ବା କେତେ ବଡ, ତୁ ବା କେତେ ଛୋଟ, ତୁମେ ମୋ ଭଳି ସମୁଦ୍ରକୁ କଣ ଶୁଖେଇ ପାରିବ? ତ ବାସ୍ତବିକ ଯଦି ଦେଖିବାକୁ ଯିବା, ଏହା କେବେ ସମ୍ଭବପର ନୁହେଁ। କିନ୍ତୁ ପକ୍ଷୀ ତାର ପୂର୍ଣ୍ଣ ପ୍ରୟାସ କରି ଚାଲିଲା, ଯେମିତି କି ସମୁଦ୍ର ଦେବତାଙ୍କର କଣ ନା ଅଣ୍ଡାକୁ ଫେରେଇ ଦିଅନ୍ତୁ। ତ ଏହା ଦେଖି ଗରୁଡ, ଯିଏ କି ପକ୍ଷୀରାଜ, ତାଙ୍କ ଭିତରେ ସିଏ କଣ କଲେ ନା ସିଏ ଆସିଲେ ପକ୍ଷୀକୁ ସାହାଯ୍ୟ କରିବା ପାଇଁ। ତ ସମୁଦ୍ର ଦେବତା ସେତେବେଳେ କଣ ହେଲେ ନା ଟିକେ ଭୟଭୀତ ହେଇଗଲେ ଏବଂ ତାର ଅଣ୍ଡାକୁ ଫେରେଇ ଦେଲେ। ତ ପ୍ରସଙ୍ଗ କହିବାର ଉଦ୍ଦେଶ୍ୟ ଏଇଆ ଆସିଲା, ପ୍ରଭୁପାଦ ଏଇଆ ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି କି ବାସ୍ତବିକ ଏ ମାୟା ସହିତ ଲଢିବାର ଆମ ପାଖରେ ସକ୍ଷମତା ନାହିଁ, କାରଣ ଭଗବାନଙ୍କର ମାୟା ହଉଛି ଦୂରତ୍ୱ ଏବଂ ଭଗବାନ ତାହା ବର୍ଣ୍ଣନା କରିଛନ୍ତି। କିନ୍ତୁ ଯେତେବେଳେ ଆମର ଏଇ ସୂକ୍ଷ୍ମ ଶକ୍ତି ଦ୍ଵାରା ଆମେ ତାକୁ ପ୍ରୟାସ କରିବା ଏବଂ ଏଇ ଆମେ ପ୍ରତି କ୍ଷେତ୍ରରେ ମାୟା ସହିତ ଲଢିକି ଆମେ କିଭଳି ଭାବରେ ଜିତିବା ପାଇଁ ଚେଷ୍ଟା କରିବା, ଭଗବତ ପ୍ରାପ୍ତି ସହିତ ପାଇବା ପାଇଁ ଆମେ ଚେଷ୍ଟା କରିବା, ସେତେବେଳେ ଭଗବାନ ଗରୁଡ ରୂପରେ ଆସି, ଅର୍ଥାତ୍ ଭଗବାନ ସ୍ୱୟଂ ଗୁରୁ କୃଷ୍ଣ ଶାସ୍ତ୍ର ରୂପରେ ଆସି ଆମକୁ କଣ କରିବେ ନା ଉଦ୍ଧାର କରିବେ। ତେଣୁ ଏ ମୃତ୍ୟୁ ରୂପକ ସଂସାର ସାଗରରୁ ଉଦ୍ଧାର ପାଇବା ପାଇଁ ହେଲେ କେବଳ ମୃତ୍ୟୁରୁ ଯିଏ ଆମକୁ ରକ୍ଷା କରିପାରିବେ, ଅର୍ଥାତ୍ ମୁକୁନ୍ଦଙ୍କର ଶରଣକୁ ଯିବା ଉଚିତ। ଏହା ପରେ ପରେ ଆମେ ଜ୍ଞାନ ଯୋଗ ପଢିବା। ଭଗବାନ ବହୁତ ସୁନ୍ଦର ବର୍ଣ୍ଣନା କରିବେ ଯେ ଭଗବାନ କମ୍ପ୍ଲିଟଲି ଆନାଲିଟିକାଲ ଷ୍ଟଡି ଦେବେ ଆମକୁ ଯେ କି କାହିଁକି, କେମିତି ଆମେ ଭୌତିକ ଜଗତରେ ବନ୍ଧା ହେଇକି ଅଛେ। ଆଜି ପର୍ଯ୍ୟନ୍ତ ତ ଆମେ ପଢୁଛେ, ଏ ଭୌତିକ ଜଗତରେ ଆମେ ବଦ୍ଧ ଜୀବ, ବଦ୍ଧ ଜୀବ। ତ ବଦ୍ଧ ଜୀବର ଅର୍ଥ କଣ, ୟା ପରେ ଆମେ ଜ୍ଞାନ ଯୋଗରେ ପଢିବା। ଭଗବାନ ଆମକୁ ଜ୍ଞାନ ପ୍ରଦାନ କରିବେ ଏବଂ ଭଗବାନ ଜଣେଇବେ ଯେ କିଭଳି ଭାବରେ ତିନି ପ୍ରକାର ଗୁଣ ସତ, ରଜ ଓ ତମ ଗୁଣ ଦ୍ଵାରା ଆମେ ବନ୍ଧା ହେଇକି ଅଛେ। ଏବଂ ଭଗବାନଙ୍କର ଯୋଉ ଜେଲ, ଏ ଜେଲରେ ନା ହାତ କଡି ପଡିକି ଅଛି, କିନ୍ତୁ ଏ ଜେଲରେ ସମସ୍ତେ ବଦ୍ଧ। ଅର୍ଥାତ୍ ପ୍ରକୃତିର ତିନି ପ୍ରକାର ଗୁଣ ଦ୍ଵାରା ଆମେ ବନ୍ଧା ହେଇକି ଅଛେ। ତେଣୁ ଏ ଗୁଣରୁ କିଭଳି ଭାବରେ ଆମେ ନିଜକୁ ମୁକ୍ତ କରିପାରିବା। ତେଣୁ ଭାବନ୍ତୁ, ଯାହାର ହାତ ଗୋଡ ବନ୍ଧା ହେଇଛି ସିଏ କଣ ଆଉ ଜଣକୁ ଉଦ୍ଧାର କରିପାରିବ? ତେଣୁ ଆମେ ବେଳେ ବେଳେ ଆମର ପ୍ରୋବ୍ଲେମ୍ସ ନେଇକି ଆମେ ଅନ୍ୟ ଲୋକ ପାଖକୁ ଯାଏ। ବାସ୍ତବିକ ତାର ବି ହାତ ଗୋଡ ବନ୍ଧା ହେଇଛି, ସିଏ କିଭଳି ଭାବରେ ଆମକୁ ମୁକ୍ତି ପ୍ରଦାନ କରିପାରିବ? ତେଣୁ ଏ ଜଗତରେ ଯାହାର ହାତ ଗୋଡ ବନ୍ଧା ହେଇନି, ଅର୍ଥାତ୍ ଯିଏ ମୁକ୍ତ, ସିଏ ହିଁ ଆମକୁ କଣ କରିପାରିବେ ନା ଏ ଜଗତରୁ ମୁକ୍ତି ପ୍ରଦାନ କରିପାରିବେ। ତେଣୁ ଗୁରୁ ଆଉ କୃଷ୍ଣ, ଗୁରୁ ହଉଛନ୍ତି ଭଗବାନଙ୍କର କଣ ନା ମେସେଞ୍ଜର। ତେଣୁ ଗୁରୁଙ୍କ ଚରଣକୁ ଯାଇ ଗୁରୁ ଆମକୁ କୃଷ୍ଣ ପ୍ରାପ୍ତିର ଉପାୟ ପ୍ରଦାନ କରନ୍ତି, ମାର୍ଗ ପ୍ରଦର୍ଶନ କରନ୍ତି, ମାର୍ଗକୁ ସ୍ଥାପନ କରନ୍ତି। ତେଣୁ ଗୁରୁ ଚରଣରେ ଆଶ୍ରିତ ହୋଇ ଯେତେବେଳେ ଆମେ କୃଷ୍ଣ ଭକ୍ତି କରିବା, ସେତେବେଳେ ହିଁ ଭଗବାନ ଆମକୁ ଏ କଣ ନା ମୃତ୍ୟୁ ସଂସାର ରୂପକ ସାଗରରୁ ଆମକୁ ଉଦ୍ଧାର କରିବେ। ଓକେ, ତାପରେ ଭଗବାନ ଏଠି ବହୁତ ସୁନ୍ଦର ଭାବରେ ଆମକୁ ଭକ୍ତି କିଭଳି ଭାବରେ କରିବା ବହୁତ ଷ୍ଟେପ୍ସ ବତେଇଛନ୍ତି। ଓକେ, ତ ସେତେବେଳେ ଆମେ ଜାଣିବା କି ଆମେ କୋଉ କ୍ୟାଟାଗୋରୀ ଭିତରେ ଆସିବା। ଓକେ, ତ ମୁଁ ଲାଷ୍ଟରେ ପଚାରିବି ସମସ୍ତଙ୍କୁ କି ଆମେ କୋଉ କୋଉ ଶ୍ରେଣୀ ଭିତରେ ଆମେ ଆସିବା ପାଇଁ ଯିବା। ତ ଭଗବାନ ପ୍ରଥମେ ଅନନ୍ୟ ଭକ୍ତି, ସବୁଠାରୁ ଶ୍ରେଷ୍ଠ ଭକ୍ତି, ଯୋଉ ଭକ୍ତିରେ କି ଗୋପ ବାଳକ ମାନେ, ଗୋପୀ ମାନେ ଯୋଉ ଭାବରେ ଆସୁଥିଲେ, ଅନନ୍ୟ ଭକ୍ତି ଅର୍ଥାତ୍ କୌଣସି ହେତୁ ବିନା, କୌଣସି ପ୍ରତିହତ ବିନା ଯୋଉ ଭକ୍ତି ଭଗବାନଙ୍କ ସହିତ ସବୁବେଳେ ସ୍ଥାପନ କରାଯାଏ ନିତ୍ୟ, ତାହା ହଉଛି ଅନନ୍ୟ ଭକ୍ତି। ତେଣୁ ଭଗବାନ କଣ କହୁଛନ୍ତି ନା ମୟ୍ୟେବ ମନ ଆଧସ୍ୱ ମୟି ବୁଦ୍ଧି ନିବେଶୟ ନିବଶିଷ୍ୟସି ମୟ୍ୟେବ ଅତ ଊର୍ଦ୍ଧ୍ୱଂ ନ ସଂଶୟଃ। ହେ ଅର୍ଜୁନ, ଏହା ଉପରକୁ ଆଉ ଭାବନି। କାହା ଉପରକୁ ନା ଯେତେବେଳେ ମୟ୍ୟେବ ମନ ଆଧସ୍ୟ, ଅର୍ଥାତ୍ ମୋ ଠାରେ ତମ ମନକୁ ସ୍ଥିର କରିଦିଅ ଏବଂ ତମର ବୁଦ୍ଧିକୁ ମତେ ନିବେଶ କରିଦିଅ। ମନ ଆଉ ବୁଦ୍ଧି ଯୋଉ ଦୁଇଟି ଜିନିଷ ଆମର ଇନ୍ଦ୍ରିୟକୁ ପରିଚାଳିତ କରେ, ତ ଏଇ ଦୁଇଟି ଜିନିଷକୁ ଯେତେବେଳେ ଆମେ କୃଷ୍ଣାର୍ପଣ ମସ୍ତୁ, ଯେତେବେଳେ ଆମେ ଭଗବାନଙ୍କ ପାଖରେ ପୂର୍ଣ୍ଣ ନିବେଶ କରିଦବା ଏବଂ ତାପରେ ଆମେ ଆମର କର୍ତ୍ତବ୍ୟ କର୍ମ କରିବା, ସେତେବେଳେ ଭଗବାନ କହିଛନ୍ତି ଯାହାର ସବୁବେଳେ ଚିନ୍ତନ, ମନନ ଆଉ ସ୍ମରଣରେ ସବୁବେଳେ ମୁଁ ଥାଏ, ତାକୁ ଆଉ ଅଧିକ କିଛି ଭାବିବା ଆବଶ୍ୟକ ନାହିଁ। କାରଣ ତାର ସବୁ କିଛି କଣ କରେ, ଯୋଗକ୍ଷେମಂ ବହାମ୍ୟହମ୍, ମୁଁ ତାହାକୁ କଣ କରେ, ସବୁ ପରିସ୍ଥିତିରେ ସୁରକ୍ଷା ପ୍ରଦାନ କରେ ଏବଂ ମୁଁ ତା ସହିତ କଣ କରେ ନା ସବୁ ସମୟରେ ରୁହେ। ତେଣୁ ଭଗବାନ କହୁଛନ୍ତି କି ମୋ ଉପରେ ତୁମ ମନ ସ୍ଥିର କର, ସର୍ବୋଚ୍ଚ ବ୍ୟକ୍ତିତ୍ୱ ଏବଂ ତୁମର ସମସ୍ତ ବୁଦ୍ଧି ମୋ ସହିତ ଜଡିତ କର, ଏହିପରି ତୁମେ ବିନା ସନ୍ଦେହରେ ସର୍ବଦା ମୋ ଠାରେ ବାସ କରିବ। ତେଣୁ ଭଗବାନ ଏଠି ଅନନ୍ୟ ଭକ୍ତି ଉପରେ ଗୁରୁତ୍ୱ ଆରୋପ କରି କହିଛନ୍ତି କି ହେ ଅର୍ଜୁନ, ମୋର ଅନନ୍ୟ ଭକ୍ତ ବନିଯାଅ। କିନ୍ତୁ ବାସ୍ତବିକ ଭଗବାନଙ୍କର ଅନନ୍ୟ ଭକ୍ତ ବନିବା ଏତେ ସହଜ ନୁହଁ। ବହୁତ ଶୁଦ୍ଧତା ଦରକାର, ବହୁତ ହୃଦୟର ନିର୍ମଳତା ଦରକାର। ବିନା ନିର୍ମଳତାରେ, ବିନା ଶୁଦ୍ଧତାରେ, ବିନା ବହୁତ ତପସ୍ୟାରେ ଭଗବାନଙ୍କର ଅନନ୍ୟ ଭକ୍ତ ବନି ହେବ ନାହିଁ। ତେଣୁ ତାର କଣ ଆଉ କେହି ଭକ୍ତ ବନି ପାରିବେନି। ତେଣୁ ଭଗବାନ ସେଠି ବୁଝେଇଛନ୍ତି, ନାଇଁ ଠିକ ଅଛି, ଯଦି ତୁମେ ମୋର ଅନନ୍ୟ ଭକ୍ତି ବନି ନ ପାରୁଛ, ସର୍ବଦା ମତେ ମନନ ଚିନ୍ତନ କୀର୍ତ୍ତନ କରି ନ ପାରୁଛ, ତାହେଲେ ତୁମେ ସାଧନା ଭକ୍ତି କର। ତାହେଲେ ସାଧନା ଭକ୍ତି କଣ? ଅଥ ଚିତ୍ତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରଂ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁଂ ଧନଞ୍ଜୟ। ହେ ଧନଞ୍ଜୟ, ଅଥ ଚିତ୍ତଂ ସମାଧାତୁ ନ ଶକ୍ନୋଷି ମୟି ସ୍ଥିରଂ, ଅର୍ଥାତ୍ ତୁମେ ତମର ଚିତ୍ତ ବା ମନ ବା ପ୍ରାଣକୁ ବା ବୁଦ୍ଧିକୁ ତୁମେ ମୋ ପାଖରେ ଲଗେଇ ପାରୁନ, ତ ଠିକ ଅଛି, ତାହେଲେ ତୁମେ କଣ କର ନା ସାଧନା ଭକ୍ତି କର। ଅର୍ଥାତ୍ ତୁମେ ବିଚ୍ୟୁତ, ତେବେ ଭକ୍ତି ଯୋଗର ନିୟନ୍ତ୍ରିତ ନୀତି ଅନୁସରଣ କର ଏବଂ ଏହିପରି ଭାବରେ ତୁମେ ମୋ ନିକଟରେ ପହଞ୍ଚିବା ପାଇଁ ଇଚ୍ଛା ସୃଷ୍ଟି କରିପାରିବ। ଅର୍ଥାତ୍ ଭଗବାନ କହିଛନ୍ତି କି କିଛି ଶାସ୍ତ୍ରରେ କିଛି ନିୟମ ପ୍ରଣୟନ, ନିୟମ କୁହାଯାଇଛି ଯେ ଭଗବାନଙ୍କୁ କିଭଳି ଭାବରେ ଭକ୍ତି କରିପାରିବ। ତ କେମିତି ନା ଗୁରୁ ପାଦାଶ୍ରୟ ଗ୍ରହଣ କରିବ, ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବ, ଭଗବାନଙ୍କର ମଙ୍ଗଳ ଆରତି କରିବ, ଭଗବାନଙ୍କର ପ୍ରସାଦ ସେବନ କରିବ, ଭଗବାନଙ୍କର କଥା ଶ୍ରବଣ କରିବ। ତ ଏହା ହଉଛି କଣ ନା କିଛି ସାଧନା, ଭଗବାନଙ୍କ ପାଇଁ କିଛି ଏଇ ଏଇ ସବୁ ଯୋଉ ସାଧନା ଯାହାକି ଯଦି ତୁମେ କର, ତ ଭଗବାନ କହୁଛନ୍ତି ଠିକ ଅଛି, ଯଦି ସ୍ପଣ୍ଟାନିୟସଲି ନ ହଉଛି, ତମ ଭିତରେ ଭକ୍ତି ସ୍ପଣ୍ଟାନିୟସଲି ଆସୁନାହିଁ, है ନା, ଭଗବାନଙ୍କ ସହିତ ସ୍ପଣ୍ଟାନିୟସଲି ତମେ ଯୋଡି ହେଇପାରୁନ, ତାହେଲେ କଣ ନା ତାକୁ ନିୟନ୍ତ୍ରିତ ୱେରେ, ଅର୍ଥାତ ତାହାକୁ ଟ୍ରେଣ୍ଡ କରି, ମାଇଣ୍ଡକୁ ଟ୍ରେଣ୍ଡ କରି କି ମତେ କରିବାକୁ ପଡିବ, ଏହା ଭାବି ଆମେ କଣ କରିବା ଉଚିତ ନା ଭଗବାନଙ୍କର ସେବା କରିବା ଉଚିତ। ଯେମିତିକି ମଙ୍ଗଳ ଆରତୀ କରିବା, ଗୁରୁ ପାଦାଶ୍ରୟ ଗ୍ରହଣ କରିବା, ଭଗବାନଙ୍କ ପ୍ରସାଦ ସେବନ କରିବା। ତ ଏଇଭଳି ଭାବରେ ଯଦି ତୁମେ ଭକ୍ତି ଯୋଗର ନୀତି ନିୟମକୁ ଅନୁସରଣ କର, ତାହେଲେ ତୁମେ ନିଶ୍ଚିତ ଭାବରେ ମୋ ପାଖରେ ମଧ୍ୟ ପହଞ୍ଚି ପାରିବ। ଅର୍ଥାତ ଧୀରେ ଧୀରେ ତାର ଶୁଦ୍ଧିକରଣ ହବ, ଯଦିଓ ତାହା ସ୍ପଣ୍ଟାନିୟସ ନୁହେଁ, ଏବେ ତାହା ଇଣ୍ଡ୍ୟୁସ୍ଡ, କିନ୍ତୁ ଧୀରେ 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 ଯେତେବେଳେ ସେଇ ସାଧନାକୁ ବହୁ ଦିନ ଧରି ସେ ପ୍ରାକ୍ଟିସ କରିବ, ତାହେଲେ କଣ ହବ ନା ଧୀରେ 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 ଗୁରୁ କୃଷ୍ଣ କୃପାରୁ ତାହା କଣ ହବ ନା ସ୍ୱତଃ ତା ଭିତରେ ସ୍ଫୁରିତ ହେବ ଏବଂ ସେ ଭଗବାନଙ୍କର ସ୍ୱତଃ ଭଗବାନଙ୍କର ଅନନ୍ୟ ଭକ୍ତିକୁ ପ୍ରାପ୍ତ କରିପାରିବ। ତ ସାଧନା ଭକ୍ତି ମଧ୍ୟ ଯଦି କଷ୍ଟକର, ଅର୍ଥାତ କିଛି ବ୍ୟକ୍ତି କହିବେ କି ଆରେ ଗୁରୁ ପାଦାଶ୍ରୟ ଗ୍ରହଣ କରିବା, ସକାଳୁ ଉଠିବା, ମଙ୍ଗଳ ଆରତୀ କରିବା, ଏସବୁ ଜିନିଷ ଆମ ପାଖରେ ସମ୍ଭବ ନୁହଁ, ତାହେଲେ ଆମେ କଣ ଭକ୍ତି କରିପାରିବାନି? ଭଗବାନ କହିଛନ୍ତି ହଁ, ଭଗବାନ ତାର ମଧ୍ୟ ଉପାୟ ଦେଇଛନ୍ତି। ତାହେଲେ କଣ କର ନା ନିଷ୍କାମ କର୍ମ କର। ହେ ଅର୍ଜୁନ, ଯଦି ଅଭ୍ୟାସ ଅପି ଅସମର୍ଥୋସି ମତ୍କର୍ମ ମତ୍କର୍ମ ପରମୋ ଭବ ମଦର୍ଥମ ଅପି କର୍ମାଣି କୁର୍ବନ୍ ସିଦ୍ଧିମବାପ୍ୟସି। ହେ ଅର୍ଜୁନ, ଯଦି ତୁମେ ଅନନ୍ୟ ଭକ୍ତି କରିପାରୁନ, ଠିକ ଅଛି, ଯଦି ତୁମେ ସାଧନା ଭକ୍ତି ମଧ୍ୟ କରିପାରୁନାହ, ତାହେଲେ ତୁମେ କଣ କର ନା ନିଷ୍କାମ କର୍ମ କର, ଅର୍ଥାତ ମୋ ପାଇଁ କିଛି କର୍ମ କର, ଅର୍ଥାତ ଭଗବାନଙ୍କ ସେବାରେ କିଛି କର୍ମ କରାଯାଉ। ଯେଭଳି କି ଆମେ ଏଇ ପିକ୍ଚରରେ ଦେଖୁଛେ, କଣ ଦେଖୁଛେ ନା ଜଣେ ବ୍ୟକ୍ତି ସିଏ କଣ କରୁଛନ୍ତି ନା ମନ୍ଦିର ନିର୍ମାଣ କରିବାରେ ସାହାଯ୍ୟ କରୁଛନ୍ତି। ତ ଶ୍ରୀଲା ପ୍ରଭୁପାଦ ପର୍ପଟରେ ଲେଖିଛନ୍ତି କି ଭଗବାନଙ୍କ ମନ୍ଦିର ବନେଇବା ପାଇଁ ହେଲେ କିଛି ସ୍ଥାନର ଆବଶ୍ୟକତା ଅଛି, ଜମିର ଆବଶ୍ୟକତା ଅଛି, କିଛି ପୁଞ୍ଜିର ଆବଶ୍ୟକତା ଅଛି, କିଛି ଲୋକ ସଂଗ୍ରହର ଆବଶ୍ୟକତା ଅଛି, है ନା। ତ ଏସବୁ ସ୍ଥାନରେ କଣ କରିବା ଉଚିତ, କିଛି ଯଦି ଆମ ପାଖେ ଆମେ କିଛି ଆମର ଅର୍ଥକୁ ଦାନ କରିବା ଉଚିତ, ଯାହା ଦ୍ୱାରା କି ଆମ ଅର୍ଥକୁ ମଧ୍ୟ ଆମେ ଶୁଦ୍ଧ କରିବା ଉଚିତ ଏବଂ ଭଗବାନଙ୍କର ସେବା କରିବା ଉଚିତ। ଯୋଉଠି ଭଗବତ କର୍ମ ହଉଛି ସେଠି ଯାଇ ଭଲ୍ୟୁଣ୍ଟାରିଲି କିଛି ସେବା ଦବା ଉଚିତ, ନା। ଅନ୍ନଦାନ ହଉଛି ଭଗବାନଙ୍କ ପାଖରେ, ଭଗବାନଙ୍କ ପାଖରେ କିଛି ପୁଷ୍ପ ସେବା ହଉଛି, ଭଗବାନ ପାଖରେ ମନ୍ଦିରରେ ବହୁ ପ୍ରକାର ସେବା ହୁଏ, କିଛି କିଛି ସେବା କରିବା ଉଚିତ। ଠିକ ଅଛି, ଘରେ ଯୋଉ ବିଗ୍ରହ ଅଛନ୍ତି ତାଙ୍କୁ କିଛି ପୁଷ୍ପ ନେଇ ସଜେଇବା ଉଚିତ, ତାଙ୍କୁ ବସ୍ତ୍ର ପିନ୍ଧେଇବା ଉଚିତ। ତ ଏଇଭଳି ଭାବରେ ଯଦି କିଛି ଆମେ ଭଗବତ କର୍ମ କରିବା, ତାହେଲେ ମଧ୍ୟ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଭଗବାନ ସ୍ୱୟଂ ବର୍ଣ୍ଣନା କରୁଛନ୍ତି କି ଯଦି ତୁମେ ନିଷ୍କାମ କର୍ମ କର, ଅର୍ଥାତ ଭକ୍ତି ଯୋଗରେ କର୍ମ କର, ତାହେଲେ ମଧ୍ୟ ତୁମେ ଧୀରେ ଧୀରେ ତୁମ ଭିତରେ ଯୋଉ କଣ ଅଛି ନା ତମ ହୃଦୟର ଗ୍ରନ୍ଥି କଟିବ ଏବଂ ତୁମେ କଣ ଧୀରେ ଧୀରେ ମଧ୍ୟ ସାଧନା ଭକ୍ତି କରିପାରିବ ଏବଂ ଧୀରେ ଧୀରେ ସାଧନା ଭକ୍ତିରୁ ଅନନ୍ୟ ଭକ୍ତି ଦ୍ଵାରା ତୁମେ ମଧ୍ୟ ପରିଶୁଦ୍ଧ ହେଇପାରିବ। ତେଣୁ ଭଗବାନ କହୁଛନ୍ତି ଠିକ ଅଛି, ତାହେଲେ ତୁମେ ନିଷ୍କାମ କର୍ମ କର, ଅର୍ଥାତ ମୋ ପାଇଁ କିଛି କର୍ମ କର। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ନାଇଁ, ଜଣେ ଯଦି ବ୍ୟକ୍ତି କୁହନ୍ତି କି ନାଇଁ ମୁଁ ସାଧନା ଭକ୍ତି ମଧ୍ୟ କରିବା ପାଇଁ ଅସମର୍ଥ, ମୁଁ ନା ମୋର ଅର୍ଥକୁ ଭଗବାନଙ୍କ ପାଇଁ ବ୍ୟୟ କରିପାରିବି, ନା ମୁଁ ଯାଇକି ଭଗବାନଙ୍କ ପାଖରେ କିଛି କର୍ମ, ଭଗବାନଙ୍କ ପାଖରେ କିଛି ଭଗବତ ସେବା କରିପାରିବି, ମୁଁ ସେସବୁ କିଛି କରିପାରିବି ନାହିଁ, ତାହେଲେ କଣ ସିଏ ଭଗବାନଙ୍କର ଭକ୍ତି କରିପାରିବ ନାହିଁ? ଦେଖନ୍ତୁ ଭଗବାନ କେତେ ଷ୍ଟେଜେସ୍ ଆମକୁ ଦେଇଛନ୍ତି, है ନା। ଭକ୍ତି କରିବା ପାଇଁ କୌଣସି ଆମକୁ ବାହାନା ଦରକାର ନାହିଁ, ଭକ୍ତି କରିବା ପାଇଁ ଆମକୁ କଣ ନା ଶୁଦ୍ଧ ହୃଦୟର ଆବଶ୍ୟକତା ଅଛି। ତ ଭଗବାନ କଣ ନା ଭଗବାନ ତାକୁ କହିଛନ୍ତି ହଁ ଠିକ ଅଛି, ଯଦି ତୁମେ ଓକେ, ଯଦି ତୁମେ ମୋ ପାଇଁ କିଛି କର୍ମ କରିପାରୁନାହ, ତାହେଲେ ଠିକ ଅଛି, ତୁମେ ଯୋଉ ସକାମ କର୍ମ କରୁଛ ସେ କର୍ମରୁ ଫଳକୁ ତ୍ୟାଗ କରିବା ପାଇଁ ଚେଷ୍ଟା କର। ଅର୍ଥାତ ଠିକ ଅଛି, ତୁମେ ଜଣେ ଇଞ୍ଜିନିୟର, ତୁମେ ଜଣେ ଡକ୍ଟର, ତୁମେ ଜଣେ ଟିଚର, ତୁମେ ଜଣେ ବିଜନେସମ୍ୟାନ, ହ୍ୱାଟ ଏଭର, ତମେ ତମ ଏରିଆରେ କାମ କର, କିନ୍ତୁ ତୁମେ ମୋ ପାଇଁ କାମ କରିବା ମଧ୍ୟ ଆବଶ୍ୟକ ନାହିଁ। କିନ୍ତୁ ତୁମେ କଣ କର ନା ତୁମେ ତମର ଯୋଉ କର୍ମ କରୁଛ ସେ କର୍ମର ଫଳରୁ ନିଜକୁ ମୁକ୍ତ ରଖ, ଅର୍ଥାତ କର୍ମ ଯୋଗ କର। ତୁମେ ଯାହା ବି କିଛି କର୍ମ କରୁଛ ସେ କର୍ମର ଫଳରୁ ନିଜକୁ ମୁକ୍ତ ରଖ, ଦେଲେ ମଧ୍ୟ ତୁମେ କଣ ହବ ନା ତୁମେ ମୋ ପାଖକୁ ଆସିପାରିବ। ଯଦି ଆପଣ ଅଥୈତଦପ୍ୟ ଶକ୍ତୋଷି କର୍ତ୍ତୁମ୍ ମଦ୍ୟୋଗମ୍ ଆଶ୍ରିତଃ ସର୍ବକର୍ମ ଫଲ ତ୍ୟାଗಂ ତତଃ କୁରୁ ୟତାତ୍ମବାନ। ଯଦି ଆପଣ ଏହି ଚେତନାରେ କାମ କରିବାକୁ ଅସମର୍ଥ, ତେବେ ଆପଣ କାର୍ଯ୍ୟର ସମସ୍ତ ଫଳାଫଳ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆତ୍ମନିର୍ଭରଶୀଳ ହେବାକୁ ଚେଷ୍ଟା କରନ୍ତୁ। ଭଗବାନ ଏହା କହୁଛନ୍ତି କି ଆତ୍ମନିର୍ଭରଶୀଳ ହୁଅ, କାହା ଉପରେ ଡିପେଣ୍ଡ କର ନାହିଁ, ନିଜର ଶକ୍ତିରେ, ନିଜର ସ୍ୱଧର୍ମରେ ତୁମେ କାର୍ଯ୍ୟ କର। ଏବଂ ଯଦି ଏବଂ କଣ ନା ତୁମେ ଭଗବତ କର୍ମ ନ କରିପାରୁଛ, ଠିକ ଅଛି, ତୁମେ ଯାହା ବି କିଛି କର୍ମ କରୁଛ, ସେ କର୍ମର ଫଳ ଉପରେ ତୁମେ କଣ ହୁଅ ନା ଆସକ୍ତ ହୁଅ ନାହିଁ। କର୍ମର ଫଳରୁ ବୈରାଗ୍ୟ ହେଇଯାଅ, କର୍ମର ଫଳରୁ ସନ୍ନ୍ୟାସ ହେଇଯାଅ, ତାହା ଦ୍ଵାରା ମଧ୍ୟ ତୁମେ ମତେ ପ୍ରାପ୍ତ କରିପାରିବ। କେମିତି ନା ଯେତେବେଳେ ଆମେ କର୍ମ ଫଳ ପ୍ରତି ଆସକ୍ତ ରଖିବା ନାହିଁ, କର୍ମକୁ କର୍ତ୍ତବ୍ୟ ଦୃଷ୍ଟିରୁ କରିବା, ସେତେବେଳେ ମଧ୍ୟ ଧୀରେ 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 ଆମ ଭିତରେ ଶୁଦ୍ଧିକରଣ ଆସିବ। ଏବଂ ତାହା ଦ୍ଵାରା ଆମେ କଣ ନା ଏଇ ଶୁଦ୍ଧିକରଣ ଯୋଗୁ ଆମେ ଭଗବାନଙ୍କୁ ବୁଝିପାରିବା ଏବଂ ଆମେ ଧୀରେ ଧୀରେ ଅନନ୍ୟ, ଧୀରେ ଧୀରେ ଆମେ ନିଷ୍କାମ କର୍ମ ଏବଂ ତାପରେ ଆମେ କଣ ନା ଭଗବାନଙ୍କ ପାଇଁ କର୍ମ, ତାପରେ ସାଧନା ଭକ୍ତି ଏବଂ ଅନନ୍ୟ ଭକ୍ତି କରିପାରିବା। କିନ୍ତୁ ଯଦି ଜଣେ କୁହନ୍ତି, ନାଇଁ, ମୁଁ ତ ଅନନ୍ୟ ଭକ୍ତି ତ କେବେ ବି କରିପାରିବିନି, ଆଉ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା କିମ୍ବା ଭଗବାନଙ୍କୁ ସେବା କରିବା, ଏସବୁ ମୋ ଦ୍ଵାରା ମଧ୍ୟ ସମ୍ଭବ ନୁହେଁ, ଗୁରୁ ଗୁରୁ ଗୁରୁଙ୍କର ପାଦାଶ୍ରୟ ଗ୍ରହଣ କରିବା, ତାହା ମଧ୍ୟ ମୋ ପାଖରେ ସମ୍ଭବ ନୁହେଁ, ତାପରେ ତ ମତେ ଭଗବାନଙ୍କ ପାଇଁ କର୍ମ କରିବା ମଧ୍ୟ ମୋ ପାଇଁ ସମ୍ବନ୍ଧ ମୋ ପାଇଁ ମଧ୍ୟ ପସିବୁଲ ନୁହଁ। ଆଚ୍ଛା, ତାପରେ ମୁଁ ଯାହା ବି କର୍ମ କରୁଛି, ମୁଁ ସେ ଫଳକୁ ତ୍ୟାଗ କରିବା ପାଇଁ ମଧ୍ୟ ସମ୍ଭବ ମୋ ପକ୍ଷରେ ନୁହେଁ, ତାହେଲେ ଭଗବାନ କଣ କହିଛନ୍ତି ନା ଭଗବାନ କହିଛନ୍ତି ନା ନିଶ୍ଚିତ ଭାବରେ ତମ ପାଖରେ କିଛି ଜ୍ଞାନର ଅଭାବ ଅଛି। ବିନା ଜ୍ଞାନର ଅଭାବରେ, ବିନା ବିଦ୍ୟାରେ, ତମ ଭିତରେ ଅବିଦ୍ୟା ବା ଅଜ୍ଞାନ ଭରି ହେଇକି ଅଛି, ସେଥିପାଇଁ ତୁମେ ବୁଝି ପାରୁନାହ। ସେଥିପାଇଁ ଭଗବାନ କହୁଛନ୍ତି, ଶ୍ରେୟ ହି ଜ୍ଞାନମ ଅଭ୍ୟାସାତ୍ ଜ୍ଞାନାତ୍ ଧ୍ୟାନଂ ବିଶିଷ୍ୟତେ ଧ୍ୟାନାତ୍ କର୍ମ ଫଳ ତ୍ୟାଗଂ ତ୍ୟାଗାଚ୍ଛନ୍ତି ଅନନ୍ତରମ୍। ଯଦି ଆପଣ ଏହି ଅଭ୍ୟାସକୁ ନେଇପାରିବେ ନାହିଁ, ତେବେ ନିଜକୁ ଜ୍ଞାନର ଚାଷରେ ନିୟୋଜିତ କରନ୍ତୁ। ଜ୍ଞାନ ଅପେକ୍ଷା ଧ୍ୟାନ ହେଉଛି ଶ୍ରେଷ୍ଠ ଏବଂ ଧ୍ୟାନ ଅପେକ୍ଷା କର୍ମଫଳ ତ୍ୟାଗ କରିବା ଶ୍ରେଷ୍ଠ, କାରଣ ଏହିପରି ତ୍ୟାଗ କରିବା ଦ୍ଵାରା ଜଣେ ମାନସିକ ଶାନ୍ତି ପାଇପାରିବ। ତେଣୁ ଭଗବାନ କହୁଛନ୍ତି, ଯେତେବେଳେ ତୁମେ ଅନନ୍ୟ ଭକ୍ତି, ସାଧନା ଭକ୍ତି, ନିଷ୍କାମ କର୍ମ, ସକାମ କର୍ମରେ ଫଳ ତ୍ୟାଗ କରିବା ଯଦି କିଛି ବି ତୁମେ କରିପାରୁନାହ, ଅର୍ଥାତ୍ କଣ ନା ତୁମ ଭିତରେ ଅଜ୍ଞାନତା ଭରି ହେଇକି ଅଛି, ତୁମେ ଏଇ କଣ ନା ଏଇ ଭୌତିକ ଜଗତର ମାନ ସମ୍ମାନ, ମୋହ, ଲାଭ, ପୂଜା, ପ୍ରତିଷ୍ଠାରେ ତୁମେ କଣ ଅଛ ନା ପୂର୍ଣ୍ଣ ଭାବରେ ତୁମେ ମୋହିତ ହେଇକି ଅଛ। ଯେମିତି ନା ଗୋଟେ ଭଅଁର, ଗୋଟେ ଯୋଉ ବୁଢିଆଣୀ ତା ଜାଲ ଭିତରେ ଯେମିତି ବାନ୍ଧି ହେଇକି ଅଛି, ଠିକ ସେମିତି ତୁମେ କଣ ନା ଏ ଭୌତିକ ଜଗତର ମାୟା ମୋହ ସଂସାର ଭିତରେ ତୁମେ ପୂର୍ଣ୍ଣ ଭାବରେ ବାନ୍ଧି ହେଇକି ଅଛ, ତୁମେ ତା ଭିତରୁ ବାହାରି ପାରୁନ। ତ ସେଥିପାଇଁ ତୁମକୁ କଣ ଦରକାର ନା ଜ୍ଞାନର ଆବଶ୍ୟକତା ଅଛି। ତ ସେଥିପାଇଁ ତୁମେ କଣ ନା ଜ୍ଞାନର ଚାଷ କର, ଅର୍ଥାତ୍ ଜ୍ଞାନକୁ ନିଜ ଭିତରେ ସୃଷ୍ଟି କରିବା ପାଇଁ ଚେଷ୍ଟା କର। ତେଣୁ ଜ୍ଞାନ କିଭଳି ଭାବରେ ଆମେ ଯାହା ପାଇପାରିବା ନା ଭଗବତ ଗୀତା ହଉଛି ଆମ ହ୍ୟୁମାନ ଲାଇଫ ର ମ୍ୟାନୁଆଲ। ତ ଯେତେବେଳେ ୟା ପରେ ପରେ ଆମେ ଯେତେବେଳେ 13, 14, 15, 16, 17, 18 ଜ୍ଞାନ ଯୋଗ ପଢିବା, ସେତେବେଳେ ଆମେ ଜାଣିପାରିବା ଯେ କିଭଳି ଭାବରେ ଆମେ ଭଗବାନଙ୍କ ସହିତ ଆମେ ଯୋଡି ହେଇକି ଅଛେ ଏବଂ କିଭଳି ଭାବରେ ପ୍ରକୃତିର ଗୁଣ ଆମ ଉପରେ କାର୍ଯ୍ୟ କରୁଛି। ଆଉ ଶ୍ରୀଲ ପ୍ରଭୁପାଦ ମଧ୍ୟ ବହୁତ ସୁନ୍ଦର ଭାବରେ ପର୍ପଟରେ ବର୍ଣ୍ଣନା କରିଛନ୍ତି କି ଏଇ ଗୁଣାତୀତ ହୋଇ କିଭଳି ଭାବରେ ଆମେ ଏଇ ଜଗତରେ ରହି ନିଜର କର୍ତ୍ତବ୍ୟ କର୍ମ କରି, ନିଜର ସମସ୍ତ କର୍ମ ସମ୍ପାଦନ କରି ଭଗବାନଙ୍କ ସହିତ ଆମେ ଯୋଡି ହେଇ ପାରିବା। ତେଣୁ ଭଗବାନ ଏଠି କହିଛନ୍ତି କି ଜ୍ଞାନ ଅପେକ୍ଷା ଶ୍ରେଷ୍ଠ ହଉଛି ଧ୍ୟାନ ଏବଂ ଧ୍ୟାନ ଅପେକ୍ଷା ଶ୍ରେଷ୍ଠ ହଉଛି କର୍ମ ଫଳକୁ ତ୍ୟାଗ କରିବା। ଏବଂ କାହିଁକି ଭଗବାନ ଏଠି ସବୁବେଳେ କର୍ମ ଫଳକୁ ତ୍ୟାଗ କରିବା ଉପରେ ଅଧିକ ଗୁରୁତ୍ୱ ଆରୋପ କରିଛନ୍ତି? କାହିଁକି ନା କର୍ମ ଫଳ ଯୋଉ ବାସ୍ତବିକ ଯଦି ଆମେ ଦେଖିବା, କୌଣସି ବି କର୍ମ ଯେତେବେଳେ ଆମେ କରେ, ସେ କର୍ମର ଫଳ ଉପରେ ଯେତେବେଳେ ଆମେ ଆସକ୍ତ ହେଇଯାଏ, ସେତେବେଳେ ଆମେ ଦୁଃଖ କି ସୁଖ ପ୍ରାପ୍ତ ହୁଏ। ଯଦି କର୍ମ ଫଳକୁ ଆମେ ଭଗବତ ଅର୍ପଣ କରିଦବା, ତାହେଲେ ଆମେ କଣ ନା ଚିର ଶାନ୍ତି ଉପଭୋଗ କରିବା। ତେଣୁ ଭଗବାନ କହୁଛନ୍ତି କି ଏଇଭଳି ଭାବରେ ତୁମେ ମତେ କଣ କରିପାରିବ ନା ପ୍ରାପ୍ତ କରିପାରିବ। ତ ଭଗବାନ ଏଠି ଆମକୁ ଗୋଟେ ଲେଡର ବତେଇଛନ୍ତି, ଏକ ଷ୍ଟେପ୍ସ ବତେଇଛନ୍ତି କି ସବୁଠାରୁ ଶ୍ରେଷ୍ଠ ହଉଛି ଅନନ୍ୟ ଭକ୍ତି। ଯୋଉମାନଙ୍କର ମନ ଆଉ ବୁଦ୍ଧି ପୂର୍ଣ୍ଣ ଭାବରେ ମୋ ଉପରେ ଯୋଉମାନେ ନିଛାବର କରିଦେଇ ଯେ ପୂର୍ଣ୍ଣ ଭାବରେ ମୋ ଶରଣାଗତ, ସେମାନେ ହଉଛନ୍ତି ମୋର ଅନନ୍ୟ ଭକ୍ତ। ଆଚ୍ଛା, ଯଦି ତମେ ଅନନ୍ୟ ଭକ୍ତି କରିପାରୁନାହ, ତାହେଲେ ସାଧନା ଭକ୍ତି କର, ଅର୍ଥାତ୍ ଗୁରୁ ଶରଣ, ଗୁରୁଙ୍କ ଶରଣକୁ ଯାଅ, ଗୁରୁ, ସାଧୁ, ଶାସ୍ତ୍ର ଏମାନଙ୍କ ଶରଣକୁ ଯାଅ। ସେମାନେ ଶାସ୍ତ୍ରରେ ଯାହା ବର୍ଣ୍ଣନା କରାହେଇଛି ଭଗବାନଙ୍କୁ, ସେଇ ଅନୁସାରେ ପ୍ରାର୍ଥନା କର। ଯଦି ତୁମେ ସେମିତି ମଧ୍ୟ କରିପାରୁନାହ, ତାହେଲେ ତୁମେ କଣ କର ନା କିଛି ଭଗବାନଙ୍କ ପାଇଁ କର୍ମ କର। ଆଚ୍ଛା, ଯଦି ସେମିତି ବି ତୁମେ କରିପାରୁନ, କର୍ମ ଫଳକୁ ତ୍ୟାଗ କର। ଆଉ ଯଦି ସେମିତି ତୁମେ କରିପାରୁନ, ତୁମେ ଜାଣ ତୁମ ଭିତରେ ଅଜ୍ଞାନତା ଅଛି, ଯାହା ପାଇଁ କି ତୁମେ କୌଣସି ବି ମାର୍ଗକୁ ଗ୍ରହଣ କରିପାରୁ ନାହଁ। ତେଣୁ ସେ ଅଜ୍ଞାନତାକୁ କିଭଳି ଭାବରେ ତୁମେ ଦୂର କରିପାରିବ, ସେଥିପାଇଁ ତୁମେ କଣ କର ନା ଚେଷ୍ଟା କର ବା ପ୍ରୟାସ କର। ତାପରେ ଭଗବାନ ବୁଝେଇଛନ୍ତି, ଭଗବାନ ଏହା ପରେ 8ଟି ଶ୍ଲୋକ, 12 ଅଧ୍ୟାୟରେ ମାତ୍ର 20ଟି ଶ୍ଲୋକ, କିନ୍ତୁ 12 ଅଧ୍ୟାୟ ଭକ୍ତି ଯୋଗ ହଉଛି କଣ ନା ଭଗବତ ଗୀତାର ସାର ବୋଲି କୁହାଯାଏ। ତେଣୁ ଭଗବାନ ବା ଏହା ପରଠୁ ଯୋଉ 8ଟି ଶ୍ଲୋକ, ଏହାକୁ ପ୍ରିୟ ଅଷ୍ଟକମ ବୋଲି କୁହାଯାଏ। 8ଟି ପଦରେ ବା ଶ୍ଲୋକରେ ଭଗବାନ ଆମକୁ ଭଗବାନଙ୍କର ଅତି ପ୍ରିୟ କିଏ ଭଗବାନ ଆମକୁ ବୁଝେଇଛନ୍ତି। ତ ଏହା ଆମେ ବର୍ତ୍ତମାନ ଦେଖିବା କି ଭଗବାନଙ୍କର ଅତି ପ୍ରିୟ କିଏ। ତ ଆମେ ଗ୍ରନ୍ଥକୁ ରେଫର କରିବା ଆକ୍ଚୁଆଲି। ତ ଭଗବାନ ଏହା ବର୍ଣ୍ଣନା କରିଛନ୍ତି କି ଯେହେତୁ ଏଠି ଶ୍ଲୋକ ନାହିଁ, ଏ ବହୁତ ସୁନ୍ଦର ଶ୍ଲୋକ, ଆମେ ସମସ୍ତେ ଏ ଶ୍ଲୋକକୁ ପଢିବା ଉଚିତ। ଭଗବାନ କହିଛନ୍ତି ନା କିଏ ମୋର ପ୍ରିୟ ନା ଅଦ୍ବେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମ ଦୁଃଖ ସୁଖକ୍ଷମୀ ସନ୍ତୁଷ୍ଟଃ ସତତଂ ଯୋଗୀ ଯତାତ୍ମା ଦୃଢ ନିଶ୍ଚୟ ମୟ୍ୟର୍ପିତ ମନୋବୁଦ୍ଧି ୟୋ ମତ୍ ଭକ୍ତ ସମେ ପ୍ରିୟଃ। ଭଗବାନ କହୁଛନ୍ତି କି ଯିଏ ହିଂସାତ୍ମକ ନୁହେଁ ବରଂ ସମସ୍ତ ଜୀବର ଏକ କାରୁଣିକ ବନ୍ଧୁ ଅଟନ୍ତି। ଏଠି ବର୍ଣ୍ଣନା କରାଯାଏ ଯେଉଁମାନେ ଯେଉଁ ଯୋଗୀ ସର୍ବ ଜୀବରେ ଦ୍ୱେଷ ନ ରଖି ସମସ୍ତଙ୍କ ପ୍ରତି ବନ୍ଧୁ ଭାବାପନ୍ନ ହୋଇ ଦୟାଶୀଳ ରହି ଯେ ନିଜେ କିଛି ନୁହେଁ ଭାବି ନିରହଙ୍କାର ରହେ, ଦୁଃଖ ସୁଖରେ ସମଭାବାପନ୍ନ ରୁହେ, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ଭାବ ରଖିଥାଏ, ସର୍ବଦା ସନ୍ତୁଷ୍ଟ ରହନ୍ତି, ସର୍ବଦା ଆତ୍ମସଂଯମୀ ଓ ଦୃଢ ଆତ୍ମବିଶ୍ୱାସୀ, ସେମାନେ କଣ ନା ସେମାନଙ୍କ ମୋ ଠାରେ ଯିଏ ମନ ଆଉ ବୁଦ୍ଧିକୁ ଅର୍ପଣ କରିଦେଇଥାନ୍ତି ସେମାନେ ମୋର ଅତ୍ୟନ୍ତ ପ୍ରିୟ। ତେଣୁ ଭଗବାନ କାହାକୁ ପ୍ରିୟ କହୁଛନ୍ତି? ଯିଏ ନୁହେଁ କି କେବଳ ବାହ୍ୟ ଆକାରରେ ଦେଖାଯାଉଥାଏ ଭଗବାନଙ୍କର ଭକ୍ତ। ଭଗବାନ ସେ କଥା କହୁନାହାନ୍ତି କି ମୋର ଭକ୍ତ ବନିବା ପାଇଁ ହେଲେ ସାଫ୍ରନ କ୍ଲଥ ପିନ୍ଧିବା ବହୁତ ଆବଶ୍ୟକ, ମୋର ଭକ୍ତ ବନିବା ପାଇଁ ହେଲେ ହିମାଳୟରେ ଯାଇକି ଧ୍ୟାନ କରିବା ଆବଶ୍ୟକ ନାଇଁ। ଭଗବାନ ସେସବୁ କିଛି କହୁନାହାନ୍ତି। ଭଗବାନ କଣ କହୁଛନ୍ତି ନା ଅନ୍ତଃକରଣର ଶୁଦ୍ଧତା ଉପରେ ଭଗବାନ କହିଛନ୍ତି କି ଯିଏ ସର୍ବଜୀବରେ ଦ୍ୱେଷ ନ ରଖେ, ଯିଏ ସମସ୍ତଙ୍କର ବନ୍ଧୁ ଭାବାପନ୍ନ ହୋଇ, ଅର୍ଥାତ୍ ନିର୍ବୈରଃ ସର୍ବଭୂତେଷୁ, ଅର୍ଥାତ୍ ସବୁ ଜୀବଙ୍କ ପ୍ରତି ବୈରୀ ଭାବ, କାହା ପ୍ରତି ବୈରୀ ଭାବ ରଖେ ନାହିଁ, ଯିଏ ଅତ୍ୟନ୍ତ ଦୟାଶୀଳ, ଯିଏ ନିରହଙ୍କାର, ତା ଭିତରେ ଫଲ୍ସ ଇଗୋ ନଥାଏ, ମୁଁ ସ୍ୱାମୀ ବୋଲି ସେ କେବେ ଭାବେ ନାହିଁ, ଦୁଃଖ ସୁଖରେ ଯିଏ ସମଭାବାପନ୍ନ ରୁହେ, ଦୁଃଖ ଆସିଲେ ଅତ୍ୟନ୍ତ ବିଚଳିତ ହେଇପଡେ ନାହିଁ କିମ୍ବା ସୁଖ ଆସିଲେ ସେ ଅତ୍ୟନ୍ତ ଖୁସି ହେଇଯାଏ ନାହିଁ, ସେ ସବୁବେଳେ ସମଭାବାପନ୍ନ ରୁହେ। ଅର୍ଥାତ୍ ସୁଖରେ ସେ କଣ ଭାବେ? ଭଗବାନଙ୍କ ଆଶୀର୍ବାଦ, ଆଉ ଦୁଃଖରେ ଭାବେ କି ଭଗବାନଙ୍କର ଏହା ହଉଛି ପରୀକ୍ଷା, ଏହାକୁ ମତେ ଭଗବାନ ଆପଣଙ୍କ କୃପା ଥାଉ, ଏହାକୁ କିଭଳି ମୁଁ କିଭଳି ଭାବରେ ପାର କରିପାରିବି ବା ଆପଣ ସବୁବେଳେ ମତେ ସୁରକ୍ଷା ପ୍ରଦାନ କରୁଥାନ୍ତୁ। ତ ଏଇଭଳି ଭାବରେ ଯିଏ କଣ କରେ ନା ସମଭାବାପନ୍ନ ରୁହେ, ସର୍ବଦା ସମସ୍ତଙ୍କ ପ୍ରତି କ୍ଷମାଶୀଳ ରୁହେ, ଅର୍ଥାତ୍ ମାନ ଅପମାନ ସବୁ ପରିସ୍ଥିତିରେ ମଧ୍ୟ ଯିଏ ସମଭାବାପନ୍ନ ରୁହେ, ସର୍ବଦା ସନ୍ତୁଷ୍ଟ, ଭଗବାନଙ୍କ ଦ୍ଵାରା ଯାହା ପ୍ରଦତ୍ତ ସେଇଥିରେ ସେ ସନ୍ତୁଷ୍ଟ ରୁହେ, ଆହୁରି ଦରକାର ଆହୁରି ଦରକାର ଏଭଳି ସେ ଭାବେ ନାହିଁ, ସର୍ବଦା ଆତ୍ମସଂଯମୀ ଏବଂ ଦୃଢ ଆତ୍ମବିଶ୍ୱାସୀ, ସେ ପ୍ରକାର ଭକ୍ତ ହଉଛନ୍ତି ଭଗବାନ କହୁଛନ୍ତି ସେ ମୋର ମତ ଭକ୍ତ ସମେ ପ୍ରିୟ। ଭଗବାନ କହୁଛନ୍ତି ସେ ଭଳି ଭକ୍ତ ହଉଛନ୍ତି ମୋର ପ୍ରିୟ। ତ ଏଠି ଆମେ ସୁଦାମାଙ୍କ ଉଦାହରଣ ଦେଖିବା। ସୁଦାମାଙ୍କ ପାଖରେ ଗରିବତା ଏତେ ଅଧିକ ଥିଲା, କିଛି ଘରୁ ମାଗି ଆଣିକି ଯାହା ପାଉଥିଲେ ସେୟା ଖାଉଥିଲେ, କିଛି କିଛି ଦିନ ସେମାନେ ଖାଇବାକୁ ମଧ୍ୟ ପାଉନଥିଲେ, କିନ୍ତୁ ସିଏ ଭଗବାନଙ୍କ ପାଖକୁ ଆସି ସେ ଭଗବାନଙ୍କ ପାଖରେ କେବେ ତାଙ୍କର ଗରିବତା ବିଷୟରେ କିଛି କହିନାହାନ୍ତି। ସେ ତ ଭଗବାନଙ୍କୁ ବନ୍ଧୁ ହିସାବରେ ଭଗବାନଙ୍କ ପାଖକୁ ଭେଟିବାକୁ ଆସିଥିଲେ। ଆଉ ଭଗବାନ ତାଙ୍କର ମଧ୍ୟ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ଅର୍ଥାତ୍ ଭଗବାନଙ୍କୁ ଯିଏ ଯେଭଳି ଭାବରେ ରେସିପ୍ରୋକେଟ କରେ ଭଗବାନ ମଧ୍ୟ ତା ସହିତ ଠିକ ସେଇଭଳି ସମଭାବ ପ୍ରଦର୍ଶନ କରନ୍ତି। ତ ଭଗବାନ କଣ କରିଛନ୍ତି ନା ସୁଦାମା ଆସିଛନ୍ତି ବୋଲି ଶୁଣି ଭଗବାନ ତାଙ୍କର ସିଂହାସନ ଉପରୁ ଉଠି ଖାଲି ପାଦରେ ଦୌଡ଼ିକି ଯାଇଛନ୍ତି, ସୁଦାମାକୁ ପାଛୋଟି ଆଣିଛନ୍ତି, ସୁଦାମାକୁ ତାଙ୍କ ସିଂହାସନରେ ବସେଇଛନ୍ତି, ତାଙ୍କର ପାଦକୁ ସ୍ୱୟଂ ନିଜ ହାତରେ ଧୋଇ ଦେଇଛନ୍ତି, ତାଙ୍କର ବସ୍ତ୍ରରେ ତାଙ୍କର ପାଦକୁ ପୋଛି ଦେଇଛନ୍ତି। ତ ଏଇଭଳି ଭାବରେ ଭଗବାନ ତାଙ୍କର ବନ୍ଧୁଙ୍କ ସହିତ କଣ କରିଛନ୍ତି ନା ରେସିପ୍ରୋକେଟ କରିଛନ୍ତି। ତ ଭଗବାନ ଏହା ବର୍ଣ୍ଣନା କରାହେଇଛି କି ବାସ୍ତବିକ ଯୋଉମାନଙ୍କ ଭିତରେ ଏଇ ସବୁ ଗୁଣ ଅଛି ସିଏ ହଉଛି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। यस्मान्न द्विजते लोक लोका लोकान्न द्विजते च यः हर्षामर्ष भयद्वेगे यः स ମୁକ୍ତୋ ୟସ ଚ ମେ ପ୍ରିୟ। ଭଗବାନ କହୁଛନ୍ତି, ଯାହାଙ୍କ ଦ୍ଵାରା ସଂସାର କି ଉଦ୍ବିଗ୍ନ ହୁଅନ୍ତି ନାହିଁ। ଅର୍ଥାତ୍ କିଛି ବ୍ୟକ୍ତି ଅଛନ୍ତି, ଆପଣ ଦେଖିବେ ତାଙ୍କ ସହିତ କଥା କହିଲେ ହିଁ ଆପଣ ବହୁତ ଏଜିଟେଟ ହେଇଯିବେ, ହେଲା? ତ ସେଭଳି ବ୍ୟକ୍ତି ନୁହଁ। ଭଗବାନ କହୁଛନ୍ତି, ଯାହା ସହିତ କଥା କହିଲେ ଆପଣ ହର୍ଷ ଅର୍ଥାତ୍ ସୁଖ ବା ଆନନ୍ଦ ଉପଭୋଗ କରିବେ ଏବଂ ଯିଏ ସମସ୍ତ ପ୍ରକାର ହର୍ଷ, କ୍ରୋଧ ଏବଂ ଭୟରୁ ମୁକ୍ତ, ସେ ହଉଛନ୍ତି ମୋର ଅତିଶୟ ପ୍ରିୟ। ତାପରେ ଏଠି ବର୍ଣ୍ଣନା କରାହେଇଛି କି ବିଲ୍ୱ ମଙ୍ଗଳ ଠାକୁରଙ୍କ ବିଷୟରେ ଏଠି ଉଦାହରଣରେ ଦିଆଯାଇଛି, ସେ କିଭଳି ଭାବରେ ଭଗବାନଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ବା ମେ ବି ସେ ଫର୍ଷ୍ଟ ଟିକେ ବିଚଳିତ ହେଇଯାଇଥିଲେ, କିନ୍ତୁ ଭଗବାନଙ୍କ କୃପାରୁ, ଭଗବାନ କହିଛନ୍ତି ନା, "ନ ମେ ଭକ୍ତା ପ୍ରଣଶ୍ୟତି", ମୋର ଭକ୍ତର, ବାସ୍ତବିକ ଯିଏ ଭଗବାନଙ୍କର ଭକ୍ତ, ତାଙ୍କର କେବେ ପତନ ହୁଏ ନାହିଁ। ହେ ଅର୍ଜୁନ, ଏହା ଘୋଷଣା କରିଦିଅ, ମୋ ଭକ୍ତର କେବେ ପତନ ହୁଏ ନାହିଁ। ତେଣୁ ସିଏ ଯେତେବେଳେ ଜାଣିପାରିଲେ ତାଙ୍କର ଚକ୍ଷୁ ହଉଛି ସବୁ ତାଙ୍କର ହଉଛି ନା ବିଚଳିତ ହେବାର କାରଣ, ସେତେବେଳେ ସେ କଣ କଲେ ନା ତାଙ୍କର ଚକ୍ଷୁକୁ କଣ କରିଦେଲେ ନା ଗୋଟେ କଣ୍ଟାରେ ସେ କଣ କରିଦେଲେ ନା ଫୁଟେଇ ଦେଲେ। ତ ଏବଂ ତାପରେ ପୂର୍ଣ୍ଣ ଭାବରେ ସେ ଭଗବାନଙ୍କର ଭଜନ କରିବାକୁ ଲାଗିଲେ ଏବଂ ଭଗବାନ ମଧ୍ୟ ଛୋଟ ବାଳକ ରୂପରେ ତାଙ୍କ ସହିତ ରେସିପ୍ରୋକେଟ କରୁଥିଲେ। ତ ଏ ହଉଛି ଏକ ଭକ୍ତର ଉଦାହରଣ। ତାପରେ ଭଗବାନ ବର୍ଣ୍ଣନା କରିଛନ୍ତି, ସମଃ ସୌତ୍ର ଶତ୍ରୁ ଚ ମିତ୍ରେ ଚ ତଥା ମାନାପମାନୟଃ, ଶୀତୋଷ୍ଣ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ, ତୁଲ୍ୟ ନିନ୍ଦା ସ୍ଥିତ ମୌନି ସନ୍ତୁଷ୍ଟ येन କେନଚିତ୍, ଅନିକେତଃ ସ୍ଥିରମତି ଭକ୍ତିମାନ ଭକ୍ତିମାନ ମେ ପ୍ରିୟୋ ନରଃ। ଭଗବାନ କହୁଛନ୍ତି ଯେ କାହାରି ଉପରେ ନିର୍ଭର କରେ ନାହିଁ, ଯାହାଙ୍କ ଠାରେ ବାହ୍ୟ ଅନ୍ତଃକରଣର ଶୁଦ୍ଧତା ଥାଏ, ଯେ କର୍ମ ଦକ୍ଷ, ଦେହ ଇନ୍ଦ୍ରିୟ ସୁଖଦାୟୀ ବସ୍ତୁ ମାନଙ୍କ ପ୍ରତି ଯେ ଉଦାସୀନ, ଯେ କୌଣସି ପ୍ରକାର ଭୟ ବା ବ୍ୟଥା ରଖି ନାହାନ୍ତି, ସ୍ୱାର୍ଥ ଜଡ଼ିତ ସକଳ କର୍ମ ଅନୁଷ୍ଠାନ ପରିତ୍ୟାଗୀ, ପୁନଃ ଯେ ମୋର ଭକ୍ତିରେ ସର୍ବଦା ମଗ୍ନ ଥାନ୍ତି, ସେ ମୋର ଭକ୍ତ ଓ ପ୍ରିୟଜନ। ବାସ୍ତବିକ ଆମେ ଯୋଉ ଏତେ ସ୍ପିଡ ପଢୁଛେ, ଆମେ ବୁଝିପାରିବା ନାହିଁ। ପ୍ରତ୍ୟେକଟି ଭଗବାନ ଯୋଉ ପ୍ରତ୍ୟେକଟି ଶବ୍ଦକୁ ଆମେ କଣ ଆନାଲାଇଜ କରିକି ବୁଝିବା ଉଚିତ ଏବଂ ଆମର କମି ସେଥିରେ କଣ ଅଛି, ଆମେ ତାହାକୁ ଖୋଜିବା ଉଚିତ। ପ୍ରଥମେ ତ ଭକ୍ତିକୁ ଆସିବା ପୂର୍ବରୁ ଆମେ ଅନ୍ୟର ଭୁଲ ଖୋଜୁଥିଲେ, ଆରେ ସିଏ ଏମିତି କହିଲା, ସିଏ ଏମିତି କଲା, ହେଲା? ଏବେ ଆମେ କଣ ବୁଝିବା ଉଚିତ କି ଆମ ଭିତରେ କଣ କମି ଅଛି, ଆମେ ନିଜକୁ କିଭଳି ସଂଶୋଧନ କରିପାରିବା। ତେଣୁ ଭଗବାନ ଏହା କହୁଛନ୍ତି, ସମଃ ସୌତ୍ର ଶତ୍ରୁ ଚ ମିତ୍ର ଚ। ଆରେ ମିତ୍ର ସହିତ ତ ସମତା ରଖିବା କଥା ଛାଡ, ଶତ୍ରୁ ସହିତ ମଧ୍ୟ ସମତା ରଖ। ଏବଂ ତଥା ମାନ ଅପମାନ, ଅର୍ଥାତ ମାନ ବା ଅପମାନରେ କେବେ ବିଚଳିତ ହୁଅ ନାହିଁ। ଶୀତୋଷ୍ଣ ସୁଖ ଦୁଃଖେଷୁ, ଶୀତ ଉଷ୍ଣ ସୁଖ ଦୁଃଖ, ସମ ସଙ୍ଗ ବିବର୍ଜିତ, ସବୁବେଳେ ସମତା ମେଣ୍ଟେନ କର। ତୁଲ୍ୟ ନିନ୍ଦା ସ୍ତୁତି ମୌନି ସନ୍ତୁଷ୍ଟ येन କେନଚିତ, ଯେନ କେନ ଯାହା ମିଳେ ଭଗବାନଙ୍କ ଆଶୀର୍ବାଦରେ ସେଥିରେ ଯିଏ ସନ୍ତୁଷ୍ଟ ରୁହେ, ସେ ସେଥିରେ ତା ଆହୁରି ଅଧିକ ଦରକାର କୌଣସି ଉପାୟରେ ଗ୍ରାବ କରିକି, କ୍ୟାପଚର କରିକି, ଅସଦ ଉପାୟରେ ମୁଁ ଉପାର୍ଜନ କରିକି ମୁଁ କଣ ହେବି ନା ମୁଁ ବହୁତ କିଛି ଉପାର୍ଜନ କରିଯିବି, ବାସ୍ତବିକ ତାହା ହଉଛି କଣ, ତାହାକୁ ଭଗବାନ ପ୍ରୋତ୍ସାହିତ କରନ୍ତି ନାହିଁ। ଭଗବାନ କହୁଛନ୍ତି, ସିଏ ମୋର ପ୍ରିୟ ନୁହଁ। ମୋର ପ୍ରିୟ କିଏ ନା ଯିଏ ସାଧୁତାରେ, ସଚ୍ଚୋଟତାରେ ଯିଏ କଣ କରେ, ନିଜର ସଚ୍ଚୋଟତାରେ ଯିଏ ଯାହା ଉପାର୍ଜନ କରେ ଏବଂ କଣ ସନ୍ତୁଷ୍ଟ ରୁହେ ଏବଂ ସେଥିରେ ସେ ସନ୍ତୁଷ୍ଟ ରୁହେ। ଏହା ନୁହେଁ କି ଆମେ ଉପାର୍ଜନ କରିବା ନାହିଁ, କିନ୍ତୁ ସନ୍ତୁଷ୍ଟ ରହିବା ସେଥିରେ ମଧ୍ୟ ବହୁତ ଆବଶ୍ୟକ, ଭଗବାନ କହୁଛନ୍ତି। ଏବଂ ସ୍ଥିର, ଯିଏ ମୋ ଭକ୍ତିରେ ସର୍ବଦା ସ୍ଥିର ରୁହେ ବା ମଗ୍ନ ଥାଏ, ସେ ମୋର ଅତି ପ୍ରିୟ। ହରିଦାସ ଠାକୁରଙ୍କର ଉଦାହରଣ ନିଆଯାଇଛି। ଆମେ ଦେଖିଥିଲେ ନା, ହରିଦାସ ଠାକୁର ଯେତେବେଳେ 192 ରାଉଣ୍ଡ ଭଗବାନଙ୍କର ନାମ ଜପା କରୁଥିଲେ ଏବଂ ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ତାଙ୍କର ଚିତ୍ତକୁ ଏବଂ ମନକୁ ଲଗେଇ ଧ୍ୟାନ କରୁଥିଲେ, ତ ସେଇ ସମୟରେ ଜଣେ ବେଶ୍ୟା ଆସି ତାଙ୍କୁ କଣ କରିବା ପାଇଁ ନା ତାଙ୍କୁ ଉଦ୍ବିଗ୍ନ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ହରିଦାସ ଠାକୁରଙ୍କ ପାଖରେ ନାମ ଆଉ ନାମର ମହିମା ଏତେ ଅଧିକା ଥିଲା ବା ଏତେ ପ୍ରଚଣ୍ଡ ଶକ୍ତି ଥିଲା, ଏତେ ପ୍ରଚଣ୍ଡ ପ୍ରଭାବ ଥିଲା, ସେ ବେଶ୍ୟା ମଧ୍ୟ କଣ ହେଲା ନା ତାଙ୍କର ସିଏ ଭଗବତ ନାମ ପ୍ରତି ଆକୃଷ୍ଟ ହେଲା ଏବଂ ସିଏ ମଧ୍ୟ ତାଙ୍କର ଶିଷ୍ୟା ବନିଗଲା। ତ ଏଇଭଳି ଭାବରେ କଣ ନା ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି କି ଯାହା ପାଖରେ ଏଇ ସବୁ ଗୁଣ ଗୁଡିକ ଥାଏ, ଯିଏ କଣ ନା ସର୍ବଦା ମୋ ଭକ୍ତିରେ ଦୃଢତାର, ଯୋଉ ବି କଣ୍ଡିସନ ହେଇଥିବ ନା କାହିଁକି, ସେ ଭକ୍ତିକୁ କେବେ ଛାଡେ ନାହିଁ। ଯଦି ପାଣ୍ଡବ ମାନଙ୍କ ଉଦାହରଣ ଦେଖିବା, କଣ ତାଙ୍କ ଲାଇଫ, ଭଗବାନ ତାଙ୍କ ସହିତ ସବୁ ମୁହୂର୍ତ୍ତରେ ଥିଲେ, କଣ ଲାଇଫ କଣ ତାଙ୍କର ବହୁତ ହି ସରଳ ଥିଲା? ନାଇଁ। ଯଦି ଆମେ ଦେଖିବା, ତାଙ୍କ ଲାଇଫ ବହୁତ କଠିନ ଥିଲା, କିନ୍ତୁ ସେମାନେ କେବେ ଧର୍ମର ମାର୍ଗ ବା ଭଗବାନଙ୍କୁ କେବେ ସେମାନେ ଛାଡି ନାହାନ୍ତି। ତ ଭଗବାନ କହୁଛନ୍ତି, ସେଇମାନେ ହେଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ଦେନ୍ ଶ୍ଲୋକା ନମ୍ବର 17। ଓକେ, ଯେ କୌଣସିଥିରେ ହୃଷ୍ଟ ହୁଅନ୍ତି ନାହିଁ କି କାହାକୁ ଦ୍ୱେଷ କରନ୍ତି ନାହିଁ। यो न हृष्यति, न द्वेष्टि, न शोचति, न काङ्क्षति, शुभाशुभ परित्यागी भक्तिमानिह स मे प्रियः। ଯେ କୌଣସିଥିରେ ହୃଷ୍ଟ ହୁଅନ୍ତି ନାହିଁ କି କାହାକୁ ଦ୍ୱେଷ କରନ୍ତି ନାହିଁ, ଯେ କୌଣସି ବିଷୟରେ ଶୋଚନା କରନ୍ତି ନାହିଁ କି କିଛି ଆକାଂକ୍ଷା ରଖନ୍ତି ନାହିଁ ଏବଂ ଶୁଭ ଅଶୁଭ କର୍ମ ପରିତ୍ୟାଗ କରିଦେଇ ସର୍ବଦା ମନ ପ୍ରାଣ ଓ ଭକ୍ତିରେ ଭରି ଦେଇଥାନ୍ତି, ସେ ମୋର ଅତି ପ୍ରିୟ। ତେଣୁ ଭଗବାନ କହୁଛନ୍ତି, କୌଣସି ଅତ୍ୟଧିକ ଖୁସି ହେଇଯାଆନ୍ତିନି କି କାହାକୁ ଦ୍ୱେଷ କରନ୍ତି ନାହିଁ, କୌଣସି ବିଷୟରେ ସେମାନେ ଶୋଚନା କରନ୍ତି ନାହିଁ କି ବହୁତ ଆକାଂକ୍ଷା ସେମାନଙ୍କ ଭିତରେ ନଥାଏ ଏବଂ କଣ ଶୁଭ ଅଶୁଭ କର୍ମ ସେମାନେ ପରିତ୍ୟାଗ କରିଦିଅନ୍ତି। ଅର୍ଥାତ୍ କର୍ମକାଣ୍ଡରେ ଯେତେ ପର୍ଯ୍ୟନ୍ତ ଆମେ ଭକ୍ତି ଯୋଗରେ ନଥିଲେ, ଯେତେବେଳେ ଆମେ ବିଭିନ୍ନ ପ୍ରକାର କର୍ମକାଣ୍ଡକୁ ଆମେ ମାନୁଥିଲେ, ସେତେବେଳେ ଆଜି ଇଏ କହିଦେଲା ଏଇ ବାର କର, ଆଜି ଇଏ କହିଦେଲେ କି ଏୟା କର, ଏୟା କଲେ କେତେ କେତେ ଥର ତ ଫେସବୁକ ରେ ଆସୁଛି, ଏଟାକୁ ସେୟାର କରିଦିଅ, ଦେଲେ ଆପଣଙ୍କୁ ଧନ ପ୍ରାପ୍ତି ହବ, ଆପଣଙ୍କୁ ଶାନ୍ତି ପ୍ରାପ୍ତି ହବ, ହଁ ନା? ତ ବାସ୍ତବିକ କଣ ଏଇଆ ହିଁ ଭକ୍ତି? ଭକ୍ତିର ଅର୍ଥ କଣ ଏଇଆ? ତ ଭଗବାନ ଏଠି ବର୍ଣ୍ଣନା କରିଛନ୍ତି, ନୁହଁ। ଯିଏ ସବୁ ଭଗବାନଙ୍କର କିଏ ପ୍ରିୟ ନା ଯିଏ ସବୁ ପରିସ୍ଥିତିର ସମଭାବାପନ୍ନ, ଯିଏ କୌଣସିଥିରେ ଖୁସିରେ ଅତି ଖୁସି ହେଇଯାଆନ୍ତିନି କି ଦୁଃଖରେ ଅତି ଦୁଃଖ ହେଇଯାଆନ୍ତି ନାହିଁ, ଯିଏ କଣ ନା ସବୁବେଳେ ଭଗବତ ଚରଣକୁ ଦୃଢତାର ସହିତ ଧରି ରଖିଥାନ୍ତି, ଯିଏ ଶୁଭ ଏବଂ ଅଶୁଭ କର୍ମରେ, ଅର୍ଥାତ୍ ସବୁ ପଛରେ ଭଗବାନଙ୍କର ହାତ ଅଛି ବୋଲି ଭାବନ୍ତି। ଶୁଭ କାର୍ଯ୍ୟ ହେଲେ ଯେଭଳି ଭଗବାନଙ୍କ ଆଶୀର୍ବାଦ ଭାବନ୍ତି, ଅଶୁଭ କାର୍ଯ୍ୟରେ ମଧ୍ୟ ସେ ଭାବନ୍ତି କଣ ନା ଭଗବାନଙ୍କର ପରୀକ୍ଷା ବା ଭଗବାନଙ୍କର ମଧ୍ୟ ଏହା ଆଶୀର୍ବାଦ। ସବୁବେଳେ ସେ ଯିଏ ଭାବନ୍ତି କି ଭଗବାନଙ୍କର ଅ ଅ, କୃପା ଛାୟା ମୋ ଉପରେ ଅଛି, ସେତେବେଳେ ସିଏ କଣ ନା ସେ ହେଉଛି ଭଗବାନଙ୍କର ଅତି ପ୍ରିୟ, ଯିଏ ସର୍ବଦା ମନ ପ୍ରାଣ ଭରି ଭଗବାନଙ୍କ ଭକ୍ତି କରନ୍ତି। ତ ଏଠି ଉଦାହରଣ ନିଆଯାଇଛି ପ୍ରହ୍ଲାଦ ମହାରାଜଙ୍କର। ସ୍ୱୟଂ ଆମେ ବେଳେ ବେଳେ କୁହେ କି ଆମେ ଭକ୍ତି କରିବା ଆମ ପାଖରେ ବହୁତ କଷ୍ଟ, କାରଣ ଆମ ଫ୍ୟାମିଲି ଆମକୁ ସପୋର୍ଟ କରୁନାହାନ୍ତି, ଆମ ପରିସ୍ଥିତି ଆମକୁ ଆଡିକୁଏଟ ହଉନାହିଁ। ତ ଯଦି ଆମେ ପ୍ରହ୍ଲାଦ ମହାରାଜଙ୍କ ଉଦାହରଣ ଦେଖିବା, ସ୍ୱୟଂ ତାଙ୍କର ବାପା ତାଙ୍କୁ ଭକ୍ତି କରିବାକୁ ସବୁବେଳେ ତାଙ୍କୁ ପ୍ରତିରୋଧ କରୁଥିଲେ। ତାଙ୍କୁ କଣ କଣ ପରିସ୍ଥିତିର ସାମ୍ନା କରିବାକୁ ନ ପଡିଥିଲା, ହଁ ନା? କିନ୍ତୁ ପ୍ରହ୍ଲାଦ ମହାରାଜ କଣ କେବେ ତାଙ୍କ ପଥରୁ ଡଗମଗେଇଥିଲେ? କେବେ ତାଙ୍କର ପଥରୁ ବିଚ୍ୟୁତ ହେଇଥିଲେ? ଭଗବାନ ପ୍ରତି ତାଙ୍କର ଯୋଉ ଶ୍ରଦ୍ଧା ଓ ଭକ୍ତି ଥିଲା, ତାହା କଣ କେବେ ବିଚଳିତ ହେଇଥିଲା? ନୁହଁ। ଏ ତ ଏଠି ଏକ ମାନେ ହାତୀ, ମାନେ ଏକ କଣ କହିବା, ଏକ ବିରାଟ ଯୋଉ ମାରଣା ହାତୀ ତ ପାଖରେ ତାକୁ କଣ କରୁଥିଲେ, ତାଙ୍କର ପିତା ତାଙ୍କୁ କଣ କରୁଥିଲେ, ତାଙ୍କୁ ପାହାଡ ଉପରେ ତଳୁ ପକେଇ ଦିଆଯାଇଥିଲା, ତାଙ୍କୁ ଅଗ୍ନିରେ ପୋଡିବା ପାଇଁ ଚେଷ୍ଟା କରାଯାଇଥିଲା, ତାଙ୍କୁ କେତେ ପ୍ରକାର ଚେଷ୍ଟା କରାଯାଇଥିଲା ତାଙ୍କୁ ମାରିବା ପାଇଁ। କିନ୍ତୁ ତାଙ୍କର ଭଗବାନଙ୍କ ପାଖରେ ଏତେ ତାଙ୍କର ଦୃଢତା ଥିଲା, ଏତେ ତାଙ୍କର ବିଶ୍ୱାସ ଭଗବାନଙ୍କ ସହିତ ଦୃଢ ଥିଲା, ସେ ସବୁ ପରିସ୍ଥିତିରେ ଭଗବାନ ତାଙ୍କୁ କଣ କରୁଥିଲେ ନା ସାହାଯ୍ୟ କରୁଥିଲେ। ତ ଭଗବାନ କହୁଛନ୍ତି, ସେଇଭଳି ଯୋଉମାନେ ମୋ ସହିତ ଦୃଢ ଭାବରେ ଯୋଡି ହେଇକି ଅଛନ୍ତି, ସେମାନେ ହଉଛନ୍ତି ମୋର ଅତ୍ୟନ୍ତ ପ୍ରିୟ। ତାପରେ ଭଗବାନ କହୁଛନ୍ତି, ଶତ୍ରୁ ଓ ମିତ୍ରରେ ତଥା ମାନ ଅପମାନରେ ସମ ଯିଏ, ଶୀତ ଉଷ୍ଣ ସୁଖ ଦୁଃଖ ରେ ସମଭାବାପନ୍ନ, ପୁଣି ଯେ ନିନ୍ଦା ସ୍ତୁତିରେ ସମଭାବାପନ୍ନ, ସ୍ଥିର ମନ ଓ ଯେନ କେନ ପ୍ରକାର ସନ୍ତୁଷ୍ଟ, ଶରୀର ବାସସ୍ଥାନ ପ୍ରତି ଆସକ୍ତି ରହିତ, ସେହି ଭକ୍ତ ବା ସେହି ଭକ୍ତି, ସେଇ ପ୍ରକାର ବ୍ୟକ୍ତି ହଉଛନ୍ତି ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଯିଏ ମାନ ଅପମାନ, ଯିଏ ସୁଖ ଦୁଃଖ ସବୁ ପରିସ୍ଥିତିରେ ସମଭାବାପନ୍ନ, ସେ ପ୍ରକାର ବ୍ୟକ୍ତି ହଉଛନ୍ତି କଣ ନା ଭଗବାନଙ୍କର ଅତ୍ୟନ୍ତ ପ୍ରିୟ। ତାପରେ ଭଗବାନ ବର୍ଣ୍ଣନା କରୁଛନ୍ତି, ये तु धर्म्यामृतमिदं यथोक्तं पर्युपासते, श्रद्दधाना मत्परमा भक्तास्ते अतीव मे प्रियः। ଯିଏ ଭକ୍ତି ସେବାର ଏଇ ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଲାଷ୍ଟ ଶ୍ଲୋକା, ଏବଂ ଯିଏ ନିଜକୁ ବିଶ୍ୱାସର ସହିତ ଜଡିତ କରେ, ସେ ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ ଏବଂ ସେ ମୋ ପାଇଁ ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଭଗବାନ ଏଠି ବର୍ଣ୍ଣନା କରୁଛନ୍ତି, ଯିଏ ଭକ୍ତି ସେବାର ମାର୍ଗକୁ ଅନୁସରଣ କରେ ଏବଂ ଯିଏ କଣ ନା ଶ୍ରଦ୍ଧା ଏବଂ ଭକ୍ତିର ସହିତ, ତୀବ୍ର ଭକ୍ତିର ସହିତ ଯିଏ ମୋ ସହିତ ଯୋଡି ହେଇକି ରୁହେ, ସିଏ କଣ ନା ମୋର ଅତିଶୟ ପ୍ରିୟ ଅଟେ। ତେଣୁ ଭଗବାନ ଏଇ ଯୋଉ ଲାଷ୍ଟ ଶ୍ଲୋକାରେ, ଲାଷ୍ଟ 8ଟି ଶ୍ଲୋକରେ ଭଗବାନ ବର୍ଣ୍ଣନା କରିଛନ୍ତି କି ଭଗବାନଙ୍କର ଅତି ପ୍ରିୟ କିଏ। ସେଥିପାଇଁ 12 ଚାପ୍ଟରକୁ ଭକ୍ତି ଯୋଗ ବୋଲି କୁହାଯାଏ, କାରଣ ପ୍ରଥମେ ଭଗବାନ ବିଭିନ୍ନ ଶ୍ରେଣୀର ଭକ୍ତି ବିଷୟରେ ବର୍ଣ୍ଣନା କରିଛନ୍ତି କି ଅନନ୍ୟ ଭକ୍ତି, ସାଧନା ଭକ୍ତି, ନିଷ୍କାମ କର୍ମ ଭକ୍ତି, କର୍ମର ଫଳକୁ ପରିତ୍ୟାଗ କରି ଭକ୍ତି, ଯଦି କିଛି ନ ହଉଛି ଜ୍ଞାନ ସାଧନା କର। ତ ଭଗବାନ ଏଇଭଳି ଭାବରେ ଆମକୁ ବିଭିନ୍ନ ଉପାୟ ବତେଇଛନ୍ତି କିଭଳି ଆମେ ଆମ ଭକ୍ତିକୁ ଦୃଢ କରିପାରିବା ଭଗବାନଙ୍କ ସହିତ। ତାପରେ ଭଗବାନ 8ଟି ଶ୍ଲୋକରେ ବର୍ଣ୍ଣନା କରିଛନ୍ତି କି ଭଗବାନଙ୍କର ଅତି ପ୍ରିୟ କିଏ, କିଏ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଇପାରିବ। ଭଗବାନ କହିଛନ୍ତି ଯିଏ ମତେ କେବେ ଯିଏ ଶତ୍ରୁ ମିତ୍ର ସମସ୍ତଙ୍କ ପାଇଁ ସମଭାବାପନ୍ନ, ମାନ ଅପମାନ ସବୁରେ ସିଏ ଯିଏ ବିଚଳିତ ହୁଅନ୍ତି ନାହିଁ, ଯିଏ ଯାହା ସେଥିରେ ସିଏ ସନ୍ତୁଷ୍ଟ, ଯିଏ ଆତ୍ମ ନିଜେ ନିଜ ନିଜେ କଣ ନା ଉପାର୍ଜନ କରି ନିଜ ଗୋଡରେ ଯିଏ ନିଜେ ଛିଡା ହେଇପାରିଛି, ଯିଏ କଣ ନା ସବୁ ପ୍ରକାର ଉଦ୍ବିଗ୍ନ ଦ୍ୱେଷ ହର୍ଷ ସବୁରୁ ଯିଏ ମୁକ୍ତ ସେ ଭଳି, ଏବଂ ଯିଏ ହଉଛି କଣ ନା ଦୃଢ ପ୍ରତିଜ୍ଞ ଏବଂ ଯିଏ ସ୍ଥିରତାର ସହିତ ମୋ ପାଖରେ ଯୋଡି ହେଇକି ରହେ, ସିଏ ହଉଛି ବାସ୍ତବିକ ମୋର ଅତି ପ୍ରିୟ। ତେଣୁ ଭଗବାନ ଏଠି ଭକ୍ତି ଯୋଗରେ ଆମକୁ ବୁଝେଇଛନ୍ତି ଅନ୍ତଃକରଣର ବିଶୁଦ୍ଧତା ଉପରେ ଭଗବାନ ଅତ୍ୟନ୍ତ ଗୁରୁତ୍ୱ ଆରୋପ କରିଛନ୍ତି। କାରଣ ବାହ୍ୟ ଶୁଦ୍ଧତା, ଅନ୍ତଃକରଣ ଶୁଦ୍ଧତା ହେଇଗଲେ ବାହ୍ୟ ଶୁଦ୍ଧତା ଅଟୋମେଟିକାଲି ହେଇଯିବ। ବାହ୍ୟ ଶୁଦ୍ଧତା ପାଇଁ ଆମକୁ ଏତେ ପରିଶ୍ରମ କରିବା ଆବଶ୍ୟକ ନାହିଁ। ତେଣୁ ଯେତେବେଳେ ଆମେ ଅନ୍ତଃକରଣର ଶୁଦ୍ଧତା କରିବା ସେତେବେଳେ କଣ ନା ଆମର ବାହ୍ୟ ଶୁଦ୍ଧତା ଆପେ ଆପେ ହେଇଯିବ। ସେଥିପାଇଁ ଆମେ ଗୀତା ମହାତ୍ମ୍ୟମ ଯେତେବେଳେ ପଢିବା ସେତେବେଳେ ଆମେ ଜାଣିପାରିବା କି ଏହା ବର୍ଣ୍ଣନା କରାଯାଇଛି କି ମଲି ନିର୍ମୋଚନଂ ପୁଂସାଂ ଜଲ ସ୍ନାନଂ ଦିନେ ଦିନେ ସକୃତ୍ ଗୀତାମ୍ବସି ସ୍ନାନଂ ସଂସାର ମଲନାଶନಂ। ଅର୍ଥାତ୍ ଆମ ଦେହରେ ଯୋଉ ମଳି ବସୁଛି ତାହାକୁ ଆମେ କଣ କରୁଛେ, ସାବୁନ ଦ୍ଵାରା ଆମେ ସଫା କରିଦେଇ ପାରୁଛେ। ସ୍ନାନ କରିବା, ଜଲ ସ୍ନାନ ଦିନେ ଦିନେ ଆମେ ପ୍ରତିଦିନ ଜଳ ସ୍ନାନ କରିବା ଦ୍ଵାରା ଆମ ଦେହର ତ ବାହ୍ୟ ମଳିକୁ ଆମେ ସଫା କରିଦେଇ ପାରୁଛେ, କିନ୍ତୁ ସେଇ ଯୋଉ ଅନ୍ତରାତ୍ମାର ଯୋଉ ମଳି ଅଛି ତାହାକୁ କଣ କରିବା? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇଭଳିଆ ଯୋଉ ଷଡ଼ ରିପୁ ଆମ ଭିତରେ ଅଛି, ଆମ ଭିତରେ ଯୋଉ ଅଜ୍ଞାନତା ଭରି ହେଇକି ଅଛି, ତାକୁ ଆମେ କେମିତି ଘଷିକି ସଫା କରିପାରିବା? ତା ପାଇଁ ତ କୌଣସି ସର୍ଫ ବା ସାବୁନ କଣ ଅଛି ନା ଭଗବାନ କହୁଛନ୍ତି ନା ସକୃତ୍ ଗୀତାମ୍ଭସି ସ୍ନାନଂ ସଂସାର ମଲନାଶନಂ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ ଭଳି ଅମଲ ଶାସ୍ତ୍ରକୁ ଯେତେବେଳେ ଆମେ ଶ୍ରବଣ କରିବା ସେତେବେଳେ ସେଟା ଆମ ଭିତରେ କଣ କରିବ ନା ଆମ ଭିତରେ କ୍ଲିଞ୍ଜର ଭଳି କାମ କରିବ। ଆମ ହୃଦୟର ଗ୍ରନ୍ଥିକୁ ସିଏ କଣ କରିବ? ନିର୍ମଳ କରିବ। ଏବଂ ଧୀରେ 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 ଆମ ଭିତରେ କଣ ହବ? ଅଜ୍ଞାନତା ଦୂର ହବ। ଏବଂ ଭଗବାନ କହିଛନ୍ତି କି ଦଦାମି ବୁଦ୍ଧି ଯୋଗଂ ତମ୍, ମୁଁ ସେମାନଙ୍କୁ କଣ କରେ ନା ଅଜ୍ଞାନ ରୂପ ଅନ୍ଧକାରକୁ ଦୂର କରେ ଏବଂ କଣ କରେ ନା ଜ୍ଞାନ ରୂପକ ଆଲୋକକୁ ତାଙ୍କ ଭିତରେ ମୁଁ ଉଦ୍ଭାସିତ କରେ। ଭଗବାନ ଚତୁଶ୍ଲୋକୀ ଗୀତାରେ କହିଛନ୍ତି କି ଯିଏ ତାର ଚିତ୍ତ ଆଉ ପ୍ରାଣ ମତେ ଦେଇଦିଏ, ମୁଁ ତାର ଅଜ୍ଞାନତାକୁ ଦୂର କରେ ଏବଂ ମୁଁ କଣ କରେ? ଅହଂ ଅଜ୍ଞାନ ଜମତମଃ ଜ୍ଞାନ ଦୀପେନ ଭାସ୍ୱତ, ଅର୍ଥାତ୍ ମୁଁ ତାହା ଭିତରେ କଣ କରେ ନା ଜ୍ଞାନ ରୂପକ ପ୍ରଦୀପକୁ କଣ କରେ? ପ୍ରଜ୍ୱଳନ କରେ। ତ ସେଥିପାଇଁ ଆମକୁ ବୁଝିବା ଦରକାର ବାସ୍ତବିକ ଯେ ଆମର ଶତ୍ରୁ କିଏ। ଆମେ ଶତ୍ରୁ ତ ବାହାରେ ଖୋଜି ବୁଲୁଛେ, ବାସ୍ତବିକ ଶତ୍ରୁ ବାହାର ଠାରୁ ଆମ ଭିତରେ ଆମର ଶତ୍ରୁ ଆମକୁ କଣ କରୁଛି ନା ବାରମ୍ବାର ବାରମ୍ବାର ଆମକୁ ଖରାପ କାର୍ଯ୍ୟରେ ଲିପ୍ତ କରୁଛି, है ନା। ଏଇ ମନ ଯେତେବେଳେ ଆମ ନିୟନ୍ତ୍ରଣରେ ଆସିପାରୁନାହିଁ, ଯେତେବେଳେ ବୁଦ୍ଧି ଆମ ନିୟନ୍ତ୍ରଣିତ ନୁହେଁ, ସେତେବେଳେ କଣ ନା ଆମେ ବାରମ୍ବାର ବାରମ୍ବାର ଖରାପ କାର୍ଯ୍ୟ କରୁଅଛେ। ତ ସେଥିପାଇଁ କଣ ନା ଆମର ସେଥିପାଇଁ ଶ୍ରୀଲା ପ୍ରଭୁପାଦ ନାମ ଦେଇଛନ୍ତି Krishna conscious movement. Conscious means ଚେତନା। ଆମ ଚେତନା କଣ କରିବା ଉଚିତ ନା କୃଷ୍ଣଙ୍କ ସହିତ ଯୋଡିବା ଉଚିତ। So this is Krishna conscious movement, ଅର୍ଥାତ୍ ଆମ ଚେତନାକୁ କୃଷ୍ଣଙ୍କ ସହିତ ଯୋଡିବା ଉଚିତ, ଆମର ମନ ବା ଆମର ବୁଦ୍ଧିକୁ କୃଷ୍ଣଙ୍କ ସହିତ ଯୋଡିବା ଉଚିତ। ଯେତେବେଳେ ଆମେ ଆମ ବୁଦ୍ଧିକୁ କୃଷ୍ଣଙ୍କ ସହିତ ଯୋଡିଦବା, ବୁଦ୍ଧି ମନକୁ ନିୟନ୍ତ୍ରଣ କରିବ, ମନ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିବ। ତ ଏଇଭଳି ଭାବରେ କଣ କରିବା ନା ଧୀରେ ଧୀରେ ଆମ ଭିତରେ ଯୋଉ ବୈରୀ ଅଛି ସେ ବୈରୀରୁ ଆମେ ନିଜକୁ ଦୂର କରିପାରିବା। ତ ଏଇଭଳି ଭାବରେ ଭଗବାନ ଭକ୍ତି ଯୋଗରେ ଆମକୁ ଶିକ୍ଷା ଦେଇଛନ୍ତି କିଭଳି ଭଗବାନଙ୍କର ଆମେ ଆହୁରି ନିକଟତର ହେଇପାରିବା। ତ ପ୍ରଭୁ କହିଲେ ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ଅର୍ଥାତ୍ ଭଗବାନ ଅନନ୍ୟ ଭକ୍ତି ବିଷୟରେ କହିଛନ୍ତି, ସେ ସର୍ବଦା ମୋର ପୂଜା କରିବାରେ ବ୍ୟସ୍ତ, ଯିଏ ମୋ ଦ୍ଵାରା ସବୁଠାରୁ, ସିଏ ମୋ ଦ୍ଵାରା ସବୁଠାରୁ ସିଦ୍ଧ ବୋଲି ବିବେଚନା କରାଯାଏ, ଯୋଉମାନଙ୍କର ମନ ଅଜ୍ଞାତ ରୂପ ସହିତ ସଂଲଗ୍ନ ହୋଇଛି। ଓକେ, ଏହା ହଉଛି କଣ ସଗୁଣ ଉପାସକ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଭଗବାନ ନିର୍ଗୁଣ ଉପାସକ ବିଷୟରେ ବର୍ଣ୍ଣନା କରିଛନ୍ତି କି ସେମାନଙ୍କ ପାଇଁ ଉନ୍ନତି ଅତ୍ୟନ୍ତ କଷ୍ଟକର ଅଟେ। ଯିଏ ମତେ ଉପାସନା କରେ, ସମସ୍ତ କାର୍ଯ୍ୟକଳାପ ମୋ ପାଇଁ ତ୍ୟାଗ କରେ ଏବଂ ବିଚ୍ୟୁତ ନ ହୋଇ ମୋ ପ୍ରତି ସମର୍ପିତ ହୁଏ, ଭକ୍ତି ସେବାରେ ନିୟୋଜିତ ହୁଏ, ମୋ ଉପରେ ଧ୍ୟାନ କରେ, ତାଙ୍କ ପାଇଁ ମୁଁ ମୃତ୍ୟୁ ରୂପକ ସଂସାରର ସମୁଦ୍ରରୁ ହଉଛି କଣ ଉଦ୍ଧାରକାରୀ। ଯିଏ ଭକ୍ତି ସେବାରେ ଅବିସ୍ମରଣୀୟ ପଥ ଅନୁସରଣ କରେ ଏବଂ ଯିଏ ନିଜକୁ ବିଶ୍ୱାସର ସହିତ ଜଡିତ କରେ, ମତେ ସର୍ବୋଚ୍ଚ ଲକ୍ଷ୍ୟ କରେ, ସେ ମୋ ପାଇଁ ଅତ୍ୟନ୍ତ ପ୍ରିୟ ଅଟେ। ହରେ କୃଷ୍ଣ। ତ ସମରି ବର୍ତ୍ତମାନ ଆମେ କଲେ କି ଭଗବାନ କହୁଛନ୍ତି କି ତୁମେ ତମର ମନ ମତେ ମୋ ଉପରେ ସ୍ଥିର କର, ଅର୍ଥାତ ଅନନ୍ୟ ଭକ୍ତି କର। ଯଦି ଅନନ୍ୟ ଭକ୍ତି କରିପାରୁନ, ତାହେଲେ ଭକ୍ତି ଯୋଗର ନିୟନ୍ତ୍ରିତ ନୀତି ଅନୁସରଣ କର, ଅର୍ଥାତ ତମେ ସାଧନା ଭକ୍ତି କର। ଯଦି ତାହା ମଧ୍ୟ କରିପାରୁନ, ତାହେଲେ ମୋ ପାଇଁ କର୍ମ କର, ଭଗବତ କର୍ମ କର। ଯଦି ତାହା ମଧ୍ୟ କରିପାରୁନ, କାର୍ଯ୍ୟର ସମସ୍ତ ଫଳାଫଳକୁ ଛାଡି କାର୍ଯ୍ୟ କରିବାକୁ ଚେଷ୍ଟା କର। ଯଦି ଏତିକି କିଛି କରିପାରୁନ, ତାହେଲେ ତୁମେ ଜାଣ ତମ ଭିତରେ ଅଜ୍ଞାନତା ଅଛି। ତେଣୁ ଜ୍ଞାନର ଚାଷରେ ନିୟୋଜିତ କର, ଅର୍ଥାତ ଭଗବତ ଗୀତା, ଶ୍ରୀମଦ ଭାଗବତମ, ଯୋଉଠି ଭଗବତ କଥା ହଉଛି, ଶ୍ରବଣ କର, ନିଜ ଭିତରେ ଅଜ୍ଞାନତାକୁ ଦୂର କର, ଦେଲେ ହିଁ ତୁମେ ମତେ କଣ ବୁଝିପାରିବ। ତେଣୁ କନକ୍ଲୁଜନ ଏଇଆ କି କଣ ନା ଭଗବାନଙ୍କ ସହିତ ଯୋଡି ହେଲେ ହିଁ ଆମ ବେଲୁନ ବେଶୀ ଦିନ ପର୍ଯ୍ୟନ୍ତ ଉପରେ ଉଠି ଉଡି ପାରିବ। ତା ନହେଲେ maybe sometimes we can fly high, but ଗୋଟେ ଦିନ ଆମକୁ ନିଜକୁ କଣ ହବାକୁ ପଡିବ ନା ଛିଡିକି ପଡିଯିବା ପାଇଁ ପଡିବ ଏବଂ ବାରମ୍ବାର ବାରମ୍ବାର ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଆମକୁ ଘୁରିବା ପାଇଁ ପଡିବ। ସେଥିପାଇଁ chant Hare Krishna and be happy always. Hare Krishna. ଧନ୍ୟବାଦ ସମସ୍ତଙ୍କୁ। କାହାର ଯଦି କିଛି ପ୍ରଶ୍ନ ଅଛି, ଆପଣ ମାନେ ପଚାରି ପାରିବେ। ହରେ କୃଷ୍ଣ। ତ ୟା ପରେ ଆମେ ଦେଖିବା ଜ୍ଞାନ ଯୋଗ। ଭଗବାନ ଆମକୁ ଏଇ ଭକ୍ତିକୁ କିଭଳି ଭାବରେ ଆମେ ଦୃଢ ରଖିପାରିବା, ସେଥିପାଇଁ ଭଗବାନ ଆମକୁ ଜ୍ଞାନ ପ୍ରଦାନ କରିବେ। କାରଣ ବିନା ଜ୍ଞାନରେ ଭକ୍ତି ମେଣ୍ଟାଲ ସ୍ପେକୁଲେସନ, ଅର୍ଥାତ ମନୋଧର୍ମ, ମନୋକଳ୍ପିତ ହେଇଯିବ, ଅର୍ଥାତ ଆମେ ବେଶୀ ଦିନ ଭକ୍ତି କରିପାରିବା ନାହିଁ। ମେ ବି ଆମେ ବର୍ତ୍ତମାନ କିଛି ଦିନ ସ୍ପିରିଟାଇଜ ଅଛେ, ଆମେ କିଛି ଦିନ ଭକ୍ତି ତ କରିପାରିବା, ବଟ ତାପରେ ଆମକୁ ଯଦି କିଏ କହିବ, ଆରେ ଏଇଟା କଣ ବୟସ ହେଇଯାଇଛି ଭକ୍ତି କରିବାର, ଏହା କଣ କେତେ ଲାଇଫ କୁ ବହୁତ ଏନ୍ଜୟ କରିବାର ଅଛି, ରିଟାୟାରମେଣ୍ଟ ହେଲେ ଭକ୍ତି କରିବା, ଏଇଭଳି ଭାବରେ ଯଦି ଆମକୁ କିଛି କୁସଙ୍ଗ ପ୍ରାପ୍ତ ହେଇଯିବ, ଆରେ ମୁଭି ଦେଖିବା କଣ କଣ ସବୁ ବନ୍ଦ କରିଦେଲ, ଲାଇଫ ତ ଏନ୍ଜୟ କରିବା ପାଇଁ ହେଇଛି, ସବୁ ଜିନିଷ ସବୁ ଜିନିଷରେ ତମେ କଣ କରୁଛ ନା ତମେ ଏ ଭକ୍ତି ଭାବ ଏବେ କରିବା ପାଇଁ ନୁହଁ, ଏବେ ତ ଲାଇଫ କୁ ଏନ୍ଜୟ କରିବାର ଅଛି, ଏଇଭଳି ଯଦି ଆମକୁ କିଏ ପ୍ରଲୋଭିତ କରିଦିଏ, ତାହେଲେ ଆମେ ବିଚଳିତ ହେଇଯିବା। ତେଣୁ ଏ ଭକ୍ତିକୁ କିଭଳି ଦୃଢ ହବା, ଏହାକୁ କେମିତି ଏହାର କେମିତି ଆମେ ବନ୍ଧ ବାନ୍ଧିକି ରଖିବା, ସେଥିପାଇଁ ଜ୍ଞାନର ଆବଶ୍ୟକତା ଅଛି। ତ ଏହା ପରଠୁ 13 ଟୁ 18 ଚାପ୍ଟର ଭଗବାନ ଆମକୁ ଜ୍ଞାନ ପ୍ରଦାନ କରିବେ, ଯାହା ଦ୍ଵାରା କି ଆମେ ଭକ୍ତିରେ କେବେ ବିଚଳିତ ହବା ନାହିଁ। ଯେତେ ପ୍ରକାର ବି ଉଦ୍ବିଗ୍ନତା ଆସିବ, ସବୁ ପ୍ରକାର ଉଦ୍ବିଗ୍ନତାକୁ ଆମେ କଣ ନିଜକୁ ମୁକ୍ତ ରଖି ପାରିବା। ଧନ୍ୟବାଦ। କାହାର କିଛି ପ୍ରଶ୍ନ ଅଛି ଯଦି, ଆପଣ ମାନେ ପଚାରି ପାରିବେ। ହରେ କୃଷ୍ଣ, ଦଣ୍ଡ ପ୍ରଣାମ। ପ୍ରଭୁ ପ୍ରଣାମ। ମାତାଜୀ, ଯୋଉ ହେଲେ ପରା ପ୍ରକୃତି, ଅପରା ପ୍ରକୃତି, ସେ ବିଷୟରେ ଟିକେ କଣ କହିବେ? ଓକେ, ତ ପ୍ରଭୁ ପ୍ରଶ୍ନ ପଚାରୁଛନ୍ତି ଚାପ୍ଟର 7 ରୁ, ଭଗବାନଙ୍କର ଯୋଉ ନିଚତର ଶକ୍ତି ଏବଂ ଉଚ୍ଚତର ଶକ୍ତି, ପରା ପ୍ରକୃତି ଏବଂ ଅପରା ପ୍ରକୃତି। ତ ଭଗବାନ ବର୍ଣ୍ଣନା କରିଛନ୍ତି ଏଇ ଯୋଉ କ୍ଷିତି, ଅପ, ତେଜ, ମରୁତ, ବାୟୁ, ଏଇ ଯୋଉ ପଞ୍ଚ ସ୍ଥୂଳ ପ୍ରକୃତି ଏବଂ ମନ, ବୁଦ୍ଧି ଆଉ ଅହଙ୍କାର ଯୋଉ ହଉଛି ସୂକ୍ଷ୍ମ ପ୍ରକୃତି, ଏଇ ଯୋଉ ଅଷ୍ଟ ଯୋଉ ଅଷ୍ଟ ପ୍ରକୃତି, ଭଗବାନ କହୁଛନ୍ତି ଏହା ହଉଛି କଣ ହଉଛି ନା ମୋର ହଉଛି ନିଚତର ଶକ୍ତି। ଅର୍ଥାତ ଯେତେବେଳେ ଆପଣ ଶ୍ରୀମଦ୍ ଭାଗବତମ ପଢିବେ, ୟା ଉପରେ ଆହୁରି ବହୁତ ବିଶଦ ଭାବରେ ପଢିବେ। କିନ୍ତୁ ଭଗବତ ଗୀତାରେ ବହୁତ ହି ସୂକ୍ଷ୍ମ ଭାବରେ ଲେଖା ହେଇଛି। ଏହା ଲେଖା ହେଇଛି କି ଭଗବାନ ଏ ଭୌତିକ ଜଗତକୁ କିଭଳି ଭାବରେ ସୃଷ୍ଟି କରନ୍ତି। ଭଗବାନ ପ୍ରଥମେ ପ୍ରକୃତିକୁ ସୃଷ୍ଟି କରନ୍ତି। ଏ ପ୍ରକୃତି ପାଞ୍ଚଟି ସ୍ଥୂଳ ଉପାଦାନରେ ତିଆରି: କ୍ଷିତି, ଅପ୍, ତେଜ, ମରୁତ, ବାୟୁ। ଏ ପାଞ୍ଚଟି କଣ ନା ଭଗବାନଙ୍କର ହଉଛି ନା ପ୍ରକୃତିକୁ ଭଗବାନ ଏଇ ସ୍ଥୂଳ ପ୍ରକୃତିରେ ସୃଷ୍ଟି କରନ୍ତି ଏବଂ ତା ଭିତରେ ସୂକ୍ଷ୍ମ ପ୍ରକୃତି କଣ ନା ମନ, ବୁଦ୍ଧି ଆଉ ଅହଙ୍କାର। ତ ଏଇ ଅଷ୍ଟ ଅଷ୍ଟ ଏହା ଦ୍ଵାରା କଣ ହୁଏ ନା ଭଗବାନଙ୍କର ଅପରା ଶକ୍ତି, ଅର୍ଥାତ ନିଚତର ଶକ୍ତି। କିନ୍ତୁ ଭଗବାନ କହିଛନ୍ତି କି ହେ ଅର୍ଜୁନ, ଏ ଅପରା ପ୍ରକୃତି ଇଲାବା ମୋର ଏକ ଉଚ୍ଚତର ଶକ୍ତି ହଉଛି, ଯିଏ ହଉଛି କଣ ନା ଜୀବାତ୍ମା, ଯିଏ ହଉଛି ଭଗବାନଙ୍କର ଶାଶ୍ୱତ ଅଂଶ ବା ସନାତନ ଅଂଶ। ଭଗବାନ ଏଠି ବର୍ଣ୍ଣନା କରିଛନ୍ତି, ଏ ଜୀବାତ୍ମା ଯେତେବେଳେ ଭୌତିକ ଜଗତକୁ ଆସେ ସେତେବେଳେ ଏବଂ ଯେତେବେଳେ ନିଚତର ଶକ୍ତି, କାରଣ ପ୍ରକୃତି ଅଲରେଡି ଥାଏ ଏବଂ ତା ଭିତରେ ଭଗବାନ ତା ପରା ପ୍ରକୃତି ଅର୍ଥାତ ଜୀବାତ୍ମାକୁ ଯେତେବେଳେ ସେଥିରେ ସ୍ଥାନ ପାଏ ଏବଂ ଭଗବାନ କାଳ ବା ସମୟ ରୂପରେ ଯେତେବେଳେ ଏଣ୍ଟର କରନ୍ତି, ଯେତେବେଳେ ଏଇ ତିନୋଟି ଜିନିଷ ମିଶିଯାଏ, ଯେତେବେଳେ ନିଚତର ଶକ୍ତି, ଉଚ୍ଚତର ଶକ୍ତି ଏବଂ ଭଗବାନ କାଳ ରୂପରେ ବା ସମୟ ରୂପରେ ଯେତେବେଳେ ଏଇ ପ୍ରକୃତି ଏହା ଭିତରେ ପ୍ରବେଶ କରନ୍ତି, ସେତେବେଳେ ପ୍ରକୃତି ତ୍ୱରାନ୍ୱିତ ହୁଏ। ତ ଏଇ ଯୋଉ ଯେତେବେଳେ ଆମେ ଶ୍ରୀମଦ୍ ଭାଗବତମର କ୍ୟାଣ୍ଟୋ 2 ପଢିବା, କ୍ୟାଣ୍ଟୋ 2, ଚାପ୍ଟର 5, 6 ବହୁତ ହି ବିସ୍ତୃତ ଭାବରେ ବର୍ଣ୍ଣନା କରାହେଇଛି କି କିଭଳି ଭାବରେ ଭୌତିକ ଜଗତ ସୃଷ୍ଟି ହୁଏ, କିଭଳି ଗୋଟେ ଗୋଟେ ସ୍ତର କିଭଳି ଭାବରେ ଆସେ ଏବଂ ତାପରେ କିଭଳି ଜୀବାତ୍ମା ଭଗବାନ ସ୍ୱୟଂ ଭଗବାନଙ୍କର ଦୃଷ୍ଟିରୁ ହିଁ, ଭଗବାନଙ୍କ ଠାରୁ ହିଁ କିଭଳି ଶମ୍ଭୁ ତତ୍ତ୍ୱ ଦ୍ଵାରା ପ୍ରକୃତି ଦୁର୍ଗା ଦେବୀଙ୍କ ପାଖରେ ଭଗବାନ ବୀଜ ପ୍ରଦାନ କରନ୍ତି ଏବଂ ଦୁର୍ଗା ଦେବୀ ଯିଏ କି, ସେଥିପାଇଁ ଆମେ ପ୍ରକୃତିକୁ ଆମର ଜନନୀ ବୋଲି କୁହେ, ଏବଂ ତାଙ୍କ ଠାରୁ ହିଁ ଭୌତିକ ଜଗତ କିଭଳି ଭାବରେ ମାନେ ଜୀବାତ୍ମା ସୃଷ୍ଟି ହୁଏ ଏବଂ କିଭଳି ଭାବରେ ଭଗବାନ ସମୟ, ଯେ ପର୍ଯ୍ୟନ୍ତ ଭଗବାନ ସମୟ ରୂପରେ ପ୍ରବେଶ କରନ୍ତି ନାହିଁ, ସେତେବେଳେ ଭୌତିକ ଜଗତ କେବେ କାର୍ଯ୍ୟକାରୀ ହୁଏ ନାହିଁ। ଅର୍ଥାତ୍ ସବୁ ଜିନିଷ ଥିବ ଆପଣଙ୍କ କିଚେନରେ, କିନ୍ତୁ ଆପଣ ଷ୍ଟୋଭ ଅନ୍ କରିନଥିବେ। ଅର୍ଥାତ୍ ଚାଉଳ ରେଡି ଅଛି, ପାଣି ରେଡି ଅଛି, ପାତ୍ର ରେଡି ଅଛି, ସବୁ ରେଡି ଅଛି, ଯଦି ଆପଣ ଗ୍ୟାସ ରୁ ଷ୍ଟୋଭ ଅନ୍ ନ କରିବେ, ତାହେଲେ କେବେ ଭାତ ବନିପାରିବ କି? ବନିପାରିବ ନାହିଁ। ତ ଭଗବାନ ହଉଛନ୍ତି ବା କାଳ ବା ସମୟ ରୂପରେ ଭଗବାନ ପ୍ରବେଶ କରନ୍ତି। ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ କଣ ହୁଏ ନା ପ୍ରକୃତି ତ୍ୱରାନ୍ୱିତ ହୁଏ। ତ ଏହା ବହୁତ ବିଶଦ ଭାବରେ ପ୍ରଭୁ ଶ୍ରୀମଦ୍ ଭାଗବତମରେ ଅଛି। କିନ୍ତୁ ଭଗବାନ ଏଇଆ ବୁଝେଇଛନ୍ତି, ଅପରା ପ୍ରକୃତି ହଉଛି ଏ ଭୌତିକ ଜଗତ ଏବଂ ପରା ପ୍ରକୃତି ହଉଛନ୍ତି ଜୀବାତ୍ମା, ଯଦି ଆମେ ଶ୍ରୀମଦ୍ ଭଗବତ ଗୀତାରେ ଯେତିକି ମେନସନ ଅଛି ତା ଅନୁସାରେ ବୁଝିବା। ଓକେ ପ୍ରଭୁ, ହରେ କୃଷ୍ଣ। ଆଜ୍ଞା, ହରେ କୃଷ୍ଣ, ଧନ୍ୟବାଦ, ପ୍ରଣାମ। ପ୍ରଣାମ ପ୍ରଭୁ। ଓକେ, ଆଉ କାହାର କିଛି ପ୍ରଶ୍ନ ଅଛି? ପ୍ରଣାମ ମାତାଜୀ, ହରେ କୃଷ୍ଣ। ନା, ପ୍ରଣାମ ମାତାଜୀ। ମାତାଜୀ, ଦଶମ ଅଧ୍ୟାୟରେ ତ କହିଲେ ଯେ ପତ୍ର ପୁଷ୍ପ ମତେ ଶ୍ରଦ୍ଧାର ସହିତ ଦେଲେ ମୁଁ, ପୁଣି ଭକ୍ତି ଯୋଗରେ ଏତେ ଡେସ୍କ୍ରାଇବ କରିବା କଣ ଦରକାର ଥିଲା? ହଁ, ମାତାଜୀ କହୁଛନ୍ତି କି ନାଇଁ, ଦଶମ ଅଧ୍ୟାୟରେ ନାଇଁ ମାତାଜୀ, ନବମ ଅଧ୍ୟାୟରେ ଭଗବାନ ବର୍ଣ୍ଣନା କରିଛନ୍ତି କି ପତ୍ରମ ପୁଷ୍ପମ ଫଲମ ତୋୟମ ମତେ ପ୍ରଦାନ କଲେ, ଭକ୍ତି ଆଉ ଶ୍ରଦ୍ଧାର ସହିତ ପ୍ରଦାନ କଲେ ମୁଁ ତାହାକୁ ଗ୍ରହଣ କରେ। ପୁଣି ଭଗବାନ ଦଶମ ଅଧ୍ୟାୟରେ କହିଛନ୍ତି କି ମତେ କଣ ପ୍ରଶ୍ନ କରୁଛନ୍ତି, ଏତେ ସବୁ କହିବାର କଣ ଆବଶ୍ୟକତା ଥିଲା? ହଁ ନା ମାତାଜୀ, ସେଇ ପତ୍ର ପୁଷ୍ପ ଫଲ ଆଉ ତୋୟକୁ ଆମେ କିଭଳି ଭାବରେ ଦେବା, ତାହାର we ତ ଆମକୁ ଜାଣିବା ଉଚିତ ନା? ହଁ ନା? ଭଗବାନ ଏଇଆ କହିଛନ୍ତି ନବମ ଅଧ୍ୟାୟରେ କି ଆମେ କିଭଳି ଭାବରେ ଭଗବାନଙ୍କୁ, ଭଗବାନ କିଭଳି ଭାବରେ ଅଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି। ଭଗବାନ ଦେଖନ୍ତିନି କି କିଏ କେତେ ଦଉଛି। ଭଗବାନ ଦେଖନ୍ତି କାହାର କେତିକି ଅଛି, କେତିକି ଦଉଛି ଆଉ କିଏ କେତେ ଶ୍ରଦ୍ଧା ଓ ଭକ୍ତିର ସହିତ ଦଉଛି। ହଁ ନା? ସେଇଟା ଭଗବାନ ଦେଖନ୍ତି ବାସ୍ତବିକ, ଯେ ତୁମେ କେତେ ଲିମିଟ ତକ ଭଗବାନଙ୍କ ଶରଣାଗତ ହେଇପାରୁଛ, କେତେ ଏକ୍ସଟେଣ୍ଟ ତକ ତୁମେ ଭଗବାନଙ୍କ ପାଖରେ ନିଜକୁ ଶରଣାଗତ କରିପାରୁଛ। ଭଗବାନ ସେଇଆ ପରୀକ୍ଷା କରନ୍ତି ବାସ୍ତବିକ। ସେ ଆମେ ଯେମିତି କହୁ, ଆରେ ଯେ ସୁଖର ବନ୍ଧୁ ସେ ବାସ୍ତବିକ ବନ୍ଧୁ ନୁହେଁ, ଯେ ଦୁଃଖର ବନ୍ଧୁ। ତ ଠିକ ସେଇଭଳି ଭଗବାନ ତାଙ୍କ ଭକ୍ତଙ୍କୁ ପରଖନ୍ତି କି କୋଉ ପରିସ୍ଥିତି ପର୍ଯ୍ୟନ୍ତ ଯାଇକି ବି ସିଏ ତାର ଭକ୍ତିରୁ ବିଚଳିତ ହୁଏ ନାହିଁ। ତ ଏହା ଭଗବାନ ଏଠି ବୁଝେଇଛନ୍ତି। ଏବଂ ଦଶ ଭଗବାନ 12 ଚାପ୍ଟରରେ ଭଗବାନ ଆମକୁ ବିଭିନ୍ନ ମେଥଡ କହିଛନ୍ତି। ଆରେ ଆମେ ଯଦି ନ ଜାଣିବା, ତାହେଲେ ଆମେ ଭାବିବା ଭକ୍ତି ତ ମୋ କପ୍ ଅଫ ଟି ନୁହଁ, ଭକ୍ତି ତ ମତେ କରିବା ପାଇଁ ପ୍ରଯୋଜ୍ୟ ନୁହେଁ, କାରଣ ମୁଁ ତ କେବେ ସକାଳୁ ଉଠି ହିଁ ପାରୁନି, ମୁଁ ତ ମୋ ବ୍ୟସ୍ତମୟ ଜୀବନରେ ମତେ ପରିବାର ପ୍ରତିପୋଷଣ କରିବାର ଅଛି, ମୋ ବ୍ୟସ୍ତମୟ ଜୀବନରେ ମୁଁ ଟିକେ ସମୟ ତ କାଢି ପାରୁନି ମନ୍ଦିର ଯିବା ପାଇଁ, ତାହେଲେ ମୁଁ କେମିତି ଭକ୍ତି କରିବି? ବାସ୍ତବିକ ମୋ ଦ୍ଵାରା ଭକ୍ତି ସମ୍ଭବ ନୁହଁ। ଯିଏ ଏଇଭଳି ଭାବରେ ଭାବୁଥିବେ, ସେମାନଙ୍କ ପାଇଁ ମଧ୍ୟ ଭଗବାନ କହିଛନ୍ତି କି ନାଇଁ, ଠିକ ଅଛି, ତୁମେ ଯୋଉ କ୍ଷେତ୍ରରେ ବି କର୍ମ କରୁଛ, ସେ କର୍ମର ଫଳକୁ ତ୍ୟାଗ କର, ସେ ତୁମେ ସେଠି ମଧ୍ୟ ନିଷ୍କାମ ଭାବରେ କର୍ମ କର, ତାହେଲେ ମଧ୍ୟ ତୁମେ ପ୍ରାପ୍ତ କରିପାରିବ। ତ ଭଗବାନ ଆମ ପାଇଁ ବହୁତ ସର୍ଟକଟ କହିଦେଇଛନ୍ତି ମାତାଜୀ 12 ଚାପ୍ଟର। ଓକେ ମାତାଜୀ, ହରେ କୃଷ୍ଣ। ଧନ୍ୟବାଦ ମାତାଜୀ, ହରେ କୃଷ୍ଣ। ଧନ୍ୟବାଦ। ପ୍ରଣାମ। ମାତା ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ? ହରେ କୃଷ୍ଣ ମାତାଜୀ, ସଗୁଣ ଆଉ ନିର୍ଗୁଣ ଉପାସନା ଯୋଉ କହିଲେ, ସେଟା ଟିକେ କହିବେ? ସଗୁଣ ଉପାସକ ଅର୍ଥାତ୍ ଭଗବାନଙ୍କର ଅର୍ଚ୍ଚ ବିଗ୍ରହର ଉପାସନା କରିବା, ଅର୍ଥାତ୍ ଭଗବାନଙ୍କୁ ସ୍ୱୟଂ, ଭଗବାନଙ୍କର ସ୍ୱୟଂ ଏକ ସାକାର ରୂପ ଅଛି ବୋଲି ତାକୁ ବିଶ୍ୱାସ କରି ଆମେ ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କର ଅର୍ଚ୍ଚ ବିଗ୍ରହର ସେବା କରିବା। ତ ଶ୍ରୀଲା ପ୍ରଭୁପାଦ, ଯେତେବେଳେ ଆପଣ ପର୍ପୋର୍ଟ ପଢିବେ, ସେତେବେଳେ ଆପଣ ବହୁତ ସୁନ୍ଦର, ଶ୍ରୀଲା ପ୍ରଭୁପାଦ ବହୁତ ସୁନ୍ଦର ଉଦାହରଣ ଦେଇଛନ୍ତି କି ଅର୍ଚ୍ଚ ବିଗ୍ରହର ଅର୍ଥ କଣ। ଅର୍ଥାତ୍ ଶ୍ରୀଲା ପ୍ରଭୁପାଦ ଲେଖିଛନ୍ତି କି ସ୍ୱୟଂ ଭଗବାନ, ଭଗବାନ ତ ସଚ୍ଚିଦାନନ୍ଦମୟ, ଭଗବାନଙ୍କୁ ଏ ଭୌତିକ ଚକ୍ଷୁରେ ଦେଖିବା ସମ୍ଭବପର ନୁହେଁ, କିନ୍ତୁ ଭଗବାନ ତାଙ୍କର ଅହୈତୁକି କରୁଣା ବଶତଃ ଭକ୍ତଙ୍କ ସହିତ ନିଜର ଆଦାନ ପ୍ରଦାନ କରିବା ପାଇଁ ଭଗବାନ ଅର୍ଚ୍ଚ ବିଗ୍ରହ ରୂପ ନେଇଥାନ୍ତି। ଅର୍ଥାତ୍ ବିଗ୍ରହ ରୂପ ଦ୍ଵାରା ଭଗବାନ, ସେଟା ମିଡିଆ, ତାହା ଦ୍ଵାରା ଆମେ ଭଗବାନଙ୍କ ପାଖକୁ, ଭଗବାନଙ୍କ ସହିତ ଆମର ଭକ୍ତିକୁ ସ୍ଥାପନ କରି ପାରିବା। ତ ଯେଭଳି ଭାବନ୍ତୁ କି ପୋଷ୍ଟ ଅଫିସ, ମନେକର ଆମ ପ୍ୟାରେଣ୍ଟସ ଦୂରରେ ରହୁଛନ୍ତି, ଆମେ ରହୁଛେ ବାହାରେ, ତ ଆମେ ଭଗବାନଙ୍କ ସହିତ, ଆମେ ପ୍ୟାରେଣ୍ଟସଙ୍କ ସହିତ କିଭଳି ସମ୍ପର୍କ ସ୍ଥାପନ କରିପାରିବା? ଶ୍ରୀଲା ପ୍ରଭୁପାଦ ଲେଖିଛନ୍ତି, ଅଥେଣ୍ଟିକ ପୋଷ୍ଟ ଅଫିସରେ ଯାଇକି ଯଦି ଆମେ ଲେଟରକୁ ଡ୍ରପ୍ କରିବା, ତାହେଲେ ଆମ ଲେଟର ଯାଇ ଆମ ପ୍ୟାରେଣ୍ଟସ ପାଖରେ ପହଞ୍ଚି ପାରିବ। ତ ସେଇଭଳି ଯଦି ଅର୍ଚ୍ଚ ବିଗ୍ରହ ନା ନା, ଆମେ ଯୋଉଠି ବି ସେଇଠି ଯଦି ଆମେ ଲେଟର ପକେଇଦବା, ଆମ ଲେଟର ଯାଇକି ଭଗବାନ ପାଖରେ ପହଞ୍ଚି ପାରିବ? ପହଞ୍ଚି ପାରିବ ନାହିଁ। ତେଣୁ ଆମକୁ କଣ ନା ପୋଷ୍ଟ ଅଫିସରେ ଯାଇକି ଆମ ଲେଟରକୁ ପୋଷ୍ଟ କରିବା ଦରକାର। ତ ଅର୍ଚ୍ଚ ବିଗ୍ରହ ହଉଛନ୍ତି ସେଇ ମାଧ୍ୟମ, ଯାହା ଦ୍ଵାରା କି ଆମେ ଆମର ଭାବନାକୁ ତାଙ୍କ ମାଧ୍ୟମରେ ଭଗବାନଙ୍କ ପାଖକୁ ପହଞ୍ଚେଇ ପାରିବା। ଏହା ହଉଛି ସଗୁଣ ଉପାସନା, ଅର୍ଥାତ୍ ଭଗବାନଙ୍କର ଅର୍ଚ୍ଚ ବିଗ୍ରହ ସହିତ ନିଜର ସମ୍ପର୍କକୁ ସ୍ଥାପନ କରିବା ଏବଂ ତାହା ଭଗବାନଙ୍କ ପାଖକୁ ପହଞ୍ଚି ପାରିବ। ତାହା ହିଁ ହଉଛି ବାସ୍ତବିକ ସଗୁଣ ଉପାସନା। ଯଦି କିଛି ମିଡିଆ ନାହିଁ, ଯଦି ଆପଣ ଭାବୁଛନ୍ତି ଭଗବାନ ହଉଛନ୍ତି ଜ୍ୟୋତି, ଭଗବାନ ହଉଛନ୍ତି ଏକ, ଭଗବାନ ହଉଛନ୍ତି ଓକେ, ତା ମାନେ ନୁହେଁ କି ଭଗବାନଙ୍କର ଯୋଉ ବ୍ରହ୍ମ ଆମେ ଦେଖୁଛେ, ସେ ହଉଛି ଭଗବାନଙ୍କ ପ୍ରଭାବ, ଏଫଲସେନ୍ସ, ଭଗବାନଙ୍କର ଯୋଉ ଶରୀରର ପ୍ରଭା। ତ ସେଥିପାଇଁ ଉପଦେଶାମୃତ ନାଇଁ ରେ ଈଶୋପନିଷଦରେ ବର୍ଣ୍ଣନା କରାହେଇଛି କି ହିରଣ୍ମୟେନ ପାତ୍ରେନ ସତ୍ୟ ସାପିହିତಂ ମୁଖମ। ଭକ୍ତ ଭଗବାନ ପାଖରେ ବର୍ଣ୍ଣନା କରୁଛନ୍ତି, ହେ ପ୍ରଭୁ, ଆପଣଙ୍କର ସେଇ ପ୍ରଭାକୁ ଟିକେ ହଟେଇ ଦିଅନ୍ତୁ, ତାହେଲେ ଆପଣଙ୍କର ସେଇ ହିରଣ୍ମୟ, ଆପଣଙ୍କର ସେଇ ଯୋଉ ଗୋଲ୍ଡେନ କଲର ଏଫଲସେନ୍ସ, ଅର୍ଥାତ ଭଗବାନଙ୍କର ସେଇ ପ୍ରଭାକୁ ହଟେଇ ଦିଅନ୍ତୁ, ଦେଲେ ମୁଁ ଆପଣଙ୍କର ସେଇ ସୁନ୍ଦର ମୁଖ କମଳକୁ ଦର୍ଶନ କରିବି। ଅର୍ଥାତ ସେଇ ଯୋଉ ପ୍ରଭା ହଉଛି ବାସ୍ତବିକ ଭଗବାନଙ୍କର ପ୍ରଭା। କିନ୍ତୁ କେବଳ ସେଇଠି ଯଦି ଆମେ ଅଟକି ଯିବା, ତାହେଲେ ଆମେ କିଭଳି ଭାବରେ ଭାବନା ଆଦାନ ପ୍ରଦାନ କରିପାରିବା? ଆମେ କରିପାରିବା ନାହିଁ। ତ ସେମାନେ ହଉଛନ୍ତି ନିର୍ଗୁଣ ଉପାସକ। ବୁଝିହେଲା? ତ ସଗୁଣ ଉପାସକ ହଉଛନ୍ତି କଣ ନା ତା ପର ଲେଭେଲରେ ଯିଏ ପ୍ରଭା ସହିତ ଭଗବାନଙ୍କର ମଧ୍ୟ ଏକ ସାକାର ରୂପ ଅଛି ବୋଲି ଭାବି ତାଙ୍କ ସହିତ ଅର୍ଚ୍ଚ ବିଗ୍ରହ କୁ ପୂଜା କରନ୍ତି ବା ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି, ସେମାନେ ହଉଛନ୍ତି ସଗୁଣ ଉପାସକ। ଓକେ ପ୍ରଭୁ, ହରେ କୃଷ୍ଣ। ଆଜ୍ଞା ମାତା, ହରେ କୃଷ୍ଣ। ପ୍ରଭୁ, ଆଉ କାହାର କିଛି ପ୍ରଶ୍ନ? ଚାଟ ରେ କିଛି ପ୍ରଶ୍ନ ଅଛି କି ମାତାଜୀ? ଓକେ, ନୋ, ଠିକ ଅଛି। କ୍ଲାସ କୁ ତାହେଲେ ଏଇଠି ଶେଷ କରିବା। ହରେ କୃଷ୍ଣ। ଓକେ, ହରେ କୃଷ୍ଣ। ଆଜ୍ଞା। ହରେ କୃଷ୍ଣ ମାତାଜୀ, ପ୍ରଣାମ। ପ୍ରଣାମ ମାତାଜୀ। ଆପଣଙ୍କର କିଛି ପ୍ରଶ୍ନ ଅଛି କି? ନହେଲେ କ୍ଲାସ ଶେଷ କରିବା, ବହୁତ ସମୟ, 10 ମିନିଟ ଆଗେଇ ଗଲେଣି। ହରେ କୃଷ୍ଣ। ଆଜ୍ଞା, ଶେଷ କରନ୍ତୁ, ଶେଷ କରନ୍ତୁ। ଓକେ, ମାତାଜୀଙ୍କ କିଛି ପ୍ରଶ୍ନ ନାହିଁ। ଓକେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ହଁ, ମୁଁ ଆପଣମାନଙ୍କୁ ଗୋଟେ କହିବାକୁ ଚାହୁଁଥିଲି। ଟେମ୍ପଲ ଲିଙ୍କରେ ସମସ୍ତେ ଜଏନ କରନ୍ତୁ। ଆମ ଆଡମିନ ଗ୍ରୁପରେ ପୋଷ୍ଟ କରୁଛନ୍ତି ସବୁଦିନ ଟେମ୍ପଲ ଲିଙ୍କ। ସମସ୍ତେ ଜଏନ କରି ଶ୍ରୀ ଶ୍ରୀ ରାଧା ଗୋବିନ୍ଦକୁ ଦର୍ଶନ କରିବା ପାଇଁ ଚେଷ୍ଟା। ଏବଂ କାହିଁକି ନା ମଙ୍ଗଳାରୁ ଯଦି ମଙ୍ଗଳ ଆରତୀ, ମଙ୍ଗଳାରୁ ଯଦି ଆପଣଙ୍କର ଦିନର ସୁରୁଆତ ହୁଏ, ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ସୁଖମୟ ହବ ଏବଂ ଭଗବାନଙ୍କୁ ଦର୍ଶନ କରି ନିଜର ଦିନ ଷ୍ଟାର୍ଟ କରନ୍ତୁ। ଏବଂ ଆଉ ଗୋଟେ ଜିନିଷ, ଯୋଉମାନେ କି new devotees, completely new devotees, ସେମାନଙ୍କ ପାଇଁ ଗୋଟେ ଷ୍ଟାର୍ଟର କିଟ୍ ଆସୁଛି, ଯୋଉଥିରେ କି ଶ୍ରୀମଦ୍ ଭଗବତ ଗୀତା ଏବଂ ବହୁତ ସୁନ୍ଦର ଏକ କୃଷ୍ଣ ଭାବନାରେ ଷ୍ଟାର୍ଟିଂ ର ଗୋଟେ ବହି, କିଭଳି ଭାବରେ ଆମେ ଭଗବାନଙ୍କ ସହିତ ଭକ୍ତିକୁ କିଭଳି ଭାବରେ ଆମେ ଆରମ୍ଭ କରିପାରିବା। କାରଣ ବିନା ଏକ ରୁଲସ ଆଣ୍ଡ ରେଗୁଲେସନରେ ଯେଭଳି କୌଣସି ବି ଜିନିଷ ସମ୍ଭବ ହେଇପାରିବନି, ନା କ୍ରିକେଟ ଖେଳ, ନା ଫୁଟବଲ ଖେଳ, ନା ରାସ୍ତାରେ ଯିବା, କୌଣସି ଜିନିଷ, ସବୁ ଜିନିଷ ନିୟମ ଥାଏ। ସେମିତି ଭକ୍ତି ମଧ୍ୟ କରିବା ପାଇଁ କିଛି ନିୟମର ଆବଶ୍ୟକତା ଅଛି। ସେଥିପାଇଁ ଆମକୁ ଶାସ୍ତ୍ରରେ କଣ ଲେଖା ହେଇଛି ତାହା ଗ୍ରହଣ କରିବା ଉଚିତ। ତ ସେଇଟାର ଗୋଟେ ଇଜି ଗୋଟେ କୃଷ୍ଣ ଭାବନାରେ ପ୍ରଥମ ଫର୍ଷ୍ଟ ଷ୍ଟେପ ବୋଲି ଏକ ସୁନ୍ଦର ବହି, ଛୋଟ ବହି, ତା ସହିତ ଗୋପୀଚନ୍ଦନ, ତା ସହିତ ଜପାମାଲା, ଜପା କିଟ୍, ତ ଏଇଭଳି ଭାବରେ ଗୋଟେ କମ୍ପ୍ଲିଟଲି ସେଟ୍ ଆସୁଛି। ତ ଯୋଉ ଡିଭୋଟିଜ ମାନେ ଚାହୁଁଥିବେ, ସେମାନେ ଆମ ଆଡମିନ ଯିଏ ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିପାରିବେ, ୟା ଫିର ଗ୍ରୁପରେ ଯୋଉ ଲିଙ୍କ ପୋଷ୍ଟ କରାହଉଛି, ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ମାନେ ବୁକ୍ କରିପାରିବେ। ଓକେ, ହରେ କୃଷ୍ଣ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। यदक्षरपदभ्रष्टं मात्रहीनं तु यत् भवेत् तत्सर्व क्षम्यतां देव नारायण नमस्तुते। हरे कृष्णा हरे कृष्णा ହରେ कृष्ण କୃଷ୍ଣ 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 ହରେ ହରେ ରାମ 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 ହରେ ହରେ। ହରେ हरे कृष्णा हरे कृष्णा ହରେ कृष्णा କୃଷ୍ଣ कृष्ण ହରେ हरे हरे, କୃଷ୍ଣ हरे राम हरे राम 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 हरे हरे। ग्रंथ महाराज ହରେ श्रीमद् କୃଷ୍ଣ भगवत गीता की ଜୟ ଜୟ। प्रभुपाद की जय। ଜୟ। की जय। हरिनाम संकीर्तन की जय। ଜୟ। महामंत्र की जय। ଜୟ। की जय। ଜୟ। ଧନ୍ୟବାଦ। ତ କାଲି ସମସ୍ତେ ଧ୍ୟାନ ଯୋଗରେ, ଜ୍ଞାନ ଯୋଗରେ ସମସ୍ତେ ଜଏନ କରିବେ, 13 ଚାପ୍ଟର। ହରେ କୃଷ୍ଣ। ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ ମାତାଜୀ, ପ୍ରଣାମ। କୃଷ୍ଣ।